हेलो एवरीवन, वेलकम बैक टू माय क्लास। सो गाइज, मुँ सुदीप्ता आपण मानक वेलकम करुच्छी सीजे क्लासेस इन ओडिया रा आज सेसन को। सो बैकग्राउंड रो आपण माने देखि पारुथिबे, लास्ट क्लासेस रे हमर पिले माने कोन फर्स्ट जेतेले हमर बायोलॉजी स्टार्ट करथिले 1 to 50 हमर कवर अप करि देथिले। सो गाइज, 50 to 80 आज आम कवर अप करवा, लाइक 50-50 भी मुझे कवर अप करी, बट फील है कि ओडिशा जीके जमी चलती सेमती चलने आप कौन स्मूथली बुझीपारे जिन गुड़ा। ठीक अच्छे, सो लेट न करी फर्स्ट क्वेश्चन ऑफ द क्लास कौन देखा। पिगमेंटेशन ऑफ स्किन इज ड्यू टू, सो गाइज स्किन र पिगमेंटेशन स्किन रिलेटेड किसी भी प्रॉब्लम है, जो कि हार्मोन पचारे क्वेश्चन में आखि बंद करके आप कौन मारे ना मेलानिन। ये हमारे कौन देखते अच्छी लिम्फोसाइट, मोनोसाइट, ल्यूकोसाइट, मेलानोसाइट, तो कौन मारे मेलानोसाइट, इज दैट क्लियर। कौन रीजन तार कौन कौन हुए देखूँ, स्किन इंजुरीज रे आमर कौन वन टाइप ऑफ स्किन पिगमेंटेशन, स्किन इंजुरीज हेले हार्मोनल चेंजेस भी आम कौन स्किन पिगमेंटेशन होता है। एंड पिले माने कौन आम जो किसी मेडिसिन याडू सेडू खाऊे स्किन को सूट करूनी, बॉडी रे जाऊनी, तापाई भी गोटे पिगमेंटेशन स्किन रे हुए, रेड पैचेस आसी जाए, व्हाइट पैचेस आसे, व्हाटएवर, बट दैट्स ऑल्सो ए कौन रीजन फॉर स्किन पिगमेंटेशन। अगेन एज, कि सर्टेन एज पर भी स्किन पिगमेंटेशन आसी थाए, सनबर्न पाई स्किन पिगमेंटेशन, डिजीज ऑफ द गैस्ट्रोनिस्टल ट्रैक्ट, तो पिले माने हमरा जितिक कौन डिजीज ट्रैक्ट पाई प्रॉब्लम थाए, लाइक कौन गैस्ट्रोनिस्टल ट्रैक्ट पाई किसी जो डिजीज थाए तार गोटे कौन साइड इफेक्ट्स स्किन पिगमेंटेशन भी हुए, एज वेल एज द मेन एंड वाइटल रीजन पिले माने कौन यूवी रेज, तो यूवी एक्सपोजर द्वारा आम बेसिकली स्किन पिगमेंटेशन हुए, जोटा कि आमर कौन ना अल्ट्रावायोलेट रेज आम कौन ओजोन लेयर होल होगा द्वारा स्किन को आसिकी पड़े, जो कि आम मेन रीजन होता है स्किन कैंसर एज वेल एज स्किन पिगमेंटेशन। सो नेक्स्ट देखा, व्हाट इज नेक्स्ट, नेरोफिनेफ्राइन, ओके आसीगला, नेरोफिनेफ्राइन इनक्रीजेस, तो पिले माने नेरोफिनेफ्राइन टा कौन, तो पिले माने इट्सेल्फ ए कौन हार्मोन, जोटा कि आमर कौन पिले माने बॉडी रे जोटा आमर नोरेफिनेफ्राइन पिले माने एड्रेनालिन सहित मिसिकी आमर ब्लड रो सॉरी हाँ ब्लड रेट को पिले माने कौन तार इनक्रीज डिक्रीज बैलेंस रखिबार काम हो कौन ना आमर ये नोरेफिनेफ्राइन को कहा सहित मिसिकी ना एड्रेनालिन सहित मिसिकी, तो बेसिकली गोटे हेल्दी हार्ट ठीक अच्छे ताकू गोटे कौन रखापी आमर जो नोरेफिनेफ्राइन को आउ पिले माने कौन कह जाए ना नोरेड्रेनालाइन भी कह जाए, जमी एड्रेनालाइन सेमती आमर कौन ना नोराड्रेनालाइन, तो ये कौन आमर एड्रेनालाइन सहित मिसिकी ये जो फंक्शन टा करिबारे ताको स्मूथली फंक्शन करिबारे हेल्प करे। सो व्हाट्स नेक्स्ट, सो पिले माने हाई लेवल्स रे कौन कौन आमर सिम्टम्स थाए, लो लेवल्स रे कौन कौन सिम्टम्स थाए, जमती कि आमर कौन लैक ऑफ फोकस, एनर्जी, मोटिवेशन एंड डिक्रीज, लाइक कौन मूड आमर एपट सेपट हुए, जमती मूड स्विंग हुए, इथरे आमर कौन लो लेवल्स रो नेरोफिनेफ्राइन बॉडी रे लाइक हार्मोन जो प्रेजेंट रहिला, हाई लेवल रे रहिले पिले माने कौन हुए स्ट्रेस एंड एंजी लाइक एंजाइटी प्रॉब्लम आसे, हाइपर एक्टिविटीज आसे, हेडेक आसे, एंगर इश्यूज आसे, लाइक वेट गेन हुए, वेट लॉस हुए, मैं वेट मैनेजमेंट इश्यूज भी आसे। सो बेसिकली नोरेफिनेफ्राइन रो फंक्शंस कौन जानीगले एंड व्हाट इट इज इन इटसेल्फ एटा भी आपण जानीगले। सो मूविंग टू द नेक्स्ट, नाइट ब्लाइंडनेस, ओके, तो पिले माने नाइट ब्लाइंडनेस इज कॉज बाय लैक ऑफ व्हिच विटामिन, तो पिले माने हमर जते बेले राती रे हमें गाँ गहली रे कौन कहते अंधार कणा, ठीक अच्छे, तो पिले माने को विटामिन रो डेफिशिएंसी द्वारा हुए, एटा हुए हमर कौन विटामिन ए द्वारा, विटामिन ए रो डेफिशिएंसी जदि बॉडी रे रहिबो नाइट ब्लाइंडनेस हबो, एंड जदि विटामिन ए रो कौन प्रचुर परिमाण रे या फिर गोटे हेल्दी अमाउंट रो जदि बॉडी रे रहिला ताहले एटा कौन गोटे कौन हेल्प करिबो हमर गोटे सुस्थ आखि रखिबारे एंड गोटे कौन गुड विजन पई, तो पिले माने आउ कौन कौन प्रॉब्लम हुए जदि डेफिशिएंसी विटामिन ए रो हुए बॉडी रे, जमीती कि हमर कौन ग्रोथ छोट पिलांकर जदि विटामिन ए हला तांकर ग्रोथ डिले हुए, बढ़ी बारे इजीली हुए नी, ड्राई हुए आईज, एंड हमर जति को जदि किछि भी खंडिया खबरा हे गला एमती हमर बॉडी रे हुए, तो पिले माने तार जो वुंड हीलिंग पावर टा कमी जीव धीरे धीरे, जमीती हमर जार डायबिटीज थाए सेमती कौन नॉर्मल हुए, घास उखिबारे टिके लेट हुए, तो एज वेल एज सही लेवल ले नहले भी बट बहुत डिले हुए कौन आमर वुड हिलिंग रे।
ସୋ ଏଗୁଡ଼ା ହେଉଛି ତା'ର ସିମ୍ପଟମ୍ସ, କିଛି କିଛି ଦେଖିଦେବେ। ଆଣ୍ଡ ଝିଅ ପିଲାଙ୍କ ପାଇଁ କହିବି ତ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଭିଟାମିନ୍ ଏ। ପ୍ରଚୁର ପରିମାଣରେ ଆପଣ ସର୍ଚ୍ଚ କରିଦିଅନ୍ତୁ କେଉଁ କେଉଁ ଫୁଡ଼୍ରେ ଅଛି, ତ ଭିଟାମିନ୍ ଏ ପ୍ଲେଣ୍ଟିଲି ଇନଟେକ୍ କରନ୍ତୁ। ଅଦରୱାଇଜ୍ ଏସବୁ ଆମର ଇନଫର୍ଟିଲିଟି ଆଣ୍ଡ କନସିଭିଂ କ'ଣ ପ୍ରୋବ୍ଲେମ୍ ଆମର ଆସିଯିବ। ସୋ ନେକ୍ସଟ ଦେଖିବା, ମନୋକଟ ରୁଟ୍ ଡିଫର୍ସ ଫ୍ରମ୍ ଡାଇକଟ୍ ରୁଟ୍। ପିଲାମାନେ ମନୋକଟ ରୁଟ୍ ଡାଇକଟ୍ ରୁଟ୍ରୁ କେମିତି ଡିଫରେଣ୍ଟ, ତ ପିଲାମାନେ ଆମର ଦେଖିବା ଅପ୍ସନ୍ କ'ଣ ଅଛି। ଓପେନ୍ ଭାସ୍କୁଲାର ବଣ୍ଡଲ୍ସ, ଓକେ। ଭାସ୍କୁଲାର ବଣ୍ଡଲ୍ସ ପିଲାମାନେ କ'ଣ କହିବା ନା, ଯଦି ଆମର ଭାସ୍କୁଲାର ବଣ୍ଡଲ୍ସକୁ ଯିବା କଥା, ତ ନମ୍ବର ଅଫ୍ ଜାଇଲମ୍ ବଣ୍ଡଲ୍ସ ହେଉଛି ଆମର କ'ଣ 2 to 6, ଠିକ୍ ଅଛି। କେଉଁଥିରେ ନା ଡାଇକଟ୍ରେ, ୱେର୍ ଏଜ୍ ମନୋକଟ୍ରେ କ'ଣ ନମ୍ବର ଅଫ୍ ଯେଉଁ ଜାଇଲମ୍ ବଣ୍ଡଲ୍ସ ପ୍ରେଜେଣ୍ଟ ଥାଏ ସେଇଟା କ'ଣ ଥାଏ ନା ମୋର ଦେନ୍ 6 ଥାଏ, ଗଟ୍ ଇଟ୍। ସୋ ଆଉ ଗୋଟେ ପିଥ୍ ଥାଏ, ଯେଉଁଟା ଆମର କ'ଣ ଭିତରେ ତା'ର ଗୋଟେ ହୋଲ୍ ଟାଇପ୍ର ଥାଏ, ତା ଭିତରେ ଯେଉଁ ଗ୍ୟାପ୍ଟା ଥାଏ ସେଟାକୁ ଆମର ପିଥ୍ କୁହାଯାଏ। ସେ ପିଥ୍ଟା ପିଲାମାନେ ଡାଇକେଟିଲିଡେନ୍ସରେ କ'ଣ ମାନେ ଡାଇକଟ୍ ପ୍ଲାଣ୍ଟରେ କ'ଣ ଥାଏ, ଯେଉଁଟାକି କ'ଣ ଥାଏ ସ୍ମଲ୍ ଥାଏ, ଟିକେ ଆମର ମନୋକଟ୍ ପ୍ଲାଣ୍ଟ ଯେତିକି ଅଛି ସେଇଥିରେ ଆମର କ'ଣ ଥାଏ ନା ଏଇଟା ଲାର୍ଜ ଆମାଉଣ୍ଟ ଥାଏ, ଲାଇକ୍ ଗୋଟେ ଟିକେ ବଡ଼ ସାଇଜ୍ ବିଗର୍ ସାଇଜ୍ରେ ଥାଏ। ଆଣ୍ଡ ପିଲାମାନେ ଯଦି ଆମେ ଦେଖିବା ଅବଭିଅସ୍ଲି ଆମର ଏଠି କ'ଣ ଅପସନ୍ରେ ଅଛି ୱେଲ୍ ଡେଭଲପ୍ଡ ପିଥ୍, ମନୋକଟ୍ରେ କ'ଣ ବଡ଼ ଥାଏ, ତ ଅବଭିଅସ୍ଲି ମନୋକଟ୍ଟା ହେଉଛି ଏଇଥିପାଇଁ ଡିଫରେଣ୍ଟ, ଯେଉଁଟାକି ଓକେ ଦେଖିଦିଅନ୍ତୁ ଏହାର ପିଥ୍ଟା କ'ଣ ଟିକେ ବଡ଼ ଆସୁଛି, ଏହାର ପିଥ୍ଟା ବହୁତ ହି ସ୍ମଲ୍, ଦେଖିପାରୁଥିବେ ଓକେ। ସୋ ନେକ୍ସଟ ଦେଖିବା, ଓକେ, ରେଡିଓ ଆକ୍ଟିଭିଟି ଇଜ୍ ଏ ଫେନୋମେନନ୍ ଅଫ୍ ଦ ସ୍ପଣ୍ଟାନିୟସ୍ ଏମିସନ୍ ଅଫ୍। ପିଲାମାନେ ରେଡିଓ ଆକ୍ଟିଭିଟିଜ୍ କ'ଣ, ପିଲାମାନେ ସ୍ପଣ୍ଟାନିୟସ୍ ଏମିସନ୍ ଅଫ୍ ଆଲଫା ବିଟା ଆଣ୍ଡ ଗାମା ପାର୍ଟିକଲ। ତ ପିଲାମାନେ ଆଲଫା ପାର୍ଟିକଲକୁ ଆମର ଆଉ କ'ଣ କୁହାଯାଏ, ପ୍ରୋଟନ୍ କୁହାଯାଏ। ବିଟା ପାର୍ଟିକଲକୁ ଆମର ଆଉ କ'ଣ କୁହାଯାଏ, ଇଲେକ୍ଟ୍ରନ୍ କୁହାଯାଏ। ଆଣ୍ଡ ପିଲାମାନେ ଗାମା ପାର୍ଟିକଲକୁ ଆଉ କ'ଣ କୁହାଯାଏ, ସର୍ଟ ୱେଭ୍ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ କ'ଣ ଲେନ୍ଥ ବୋଲି ବି ୱେଭ୍ସ ବୋଲି ବି କୁହାଯାଏ। ତ ପିଲାମାନେ ଆନ୍ସର୍ କ'ଣ ହେବ, ଅଲ୍ ଅଫ୍ ଦ ଏଭ୍, ଜାଣିଲେ। ସୋ ନେକ୍ସଟ ଯିବା, ନେକ୍ସଟ ଦେଖିଦିଅନ୍ତୁ, ରେଡିଓ ଆକ୍ଟିଭିଟିଜ୍ ଇମିସନ୍ ଯେତେବେଳେ ହୁଏ ଆମର ଆଲଫା ବିଟା ଆଣ୍ଡ ଗାମା ପାର୍ଟିକଲର, କେଉଁ ଟାଇପ୍ର ହୁଏ, ଯେମିତିକି ଆମର କ'ଣ ହାଇ ଏନର୍ଜି ଇଲେକ୍ଟ୍ରନ୍ ଦରକାର ହୁଏ ବିଟାରେ, ହାଇ ଏନର୍ଜି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫୋଟନ୍ ଦରକାର ହୁଏ କ'ଣ ଗାମାରେ, ମାନେ ଆଲଫାରେ କ'ଣ ଦରକାର ହେବ, 2 protons ଆଣ୍ଡ 2 neutrons। ପିଲାମାନେ ଆଉ କହିବାକୁ ଚାହୁଁଛି କି ସବଷ୍ଟାନ୍ସ, ଯେତିକି ଆମର ରେଡିଓ ଆକ୍ଟିଭ୍ ସବଷ୍ଟାନ୍ସେସ୍ ଆଉ ଏକ୍ସଟ୍ରା କ'ଣ କ'ଣ ଥାଏ, ଯେମିତିକି ଆମର କ'ଣ ଥାଏ ୟୁରାନିୟମ୍, ରେଡିୟମ୍, ପୋଲୋନିୟମ୍, ଥୋରିୟମ୍, ଆକ୍ଟିନିୟମ୍, ଏଗୁଡ଼ା ସବୁ ଆମର କ'ଣ ଗୋଟେ ଗୋଟେ ରେଡିଓ ଆକ୍ଟିଭ୍ ଏଲିମେଣ୍ଟସ୍। ଆଣ୍ଡ ପିଲାମାନେ ଯଦି ଆମର ତା ପିରିଓଡିକ୍ ଟେବୁଲ୍ରେ ଦେଖିବା, ତାହେଲେ ତା'ର ଆଟମିକ୍ ନମ୍ବର 82ରୁ ଷ୍ଟାର୍ଟ ହେଇଛି ଆମର କ'ଣ ରେଡିଓ ଆକ୍ଟିଭ୍, ସରି ରେଡିଓ ଆକ୍ଟିଭ୍ ହଁ ଏଲିମେଣ୍ଟସ୍ ଗୁଡ଼ା, ଠିକ୍ ଅଛି। ସୋ ନେକ୍ସଟ ଦେଖିବା, ଅର୍ଗାନିକ୍ ସବଷ୍ଟାନ୍ସେସ୍, ଅର୍ଗାନିକ୍ ସବଷ୍ଟାନ୍ସେସ୍ ହ୍ୱିଚ୍ ଇନ୍ ଭେରି ସ୍ମଲ୍ ଆମାଉଣ୍ଟସ୍ କଣ୍ଟ୍ରୋଲ୍ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ କଲ୍। ପିଲାମାନେ ଆମର ବଡ଼ିର ଗ୍ରୋଥ୍ ଡେଭଲପମେଣ୍ଟ ଯଦି ଅଟକଉଛି, ଠିକ୍ ଅଛି, ଗ୍ରୋଥ୍ ଆଜ୍ ୱେଲ୍ ଆଜ୍ ଡେଭଲପମେଣ୍ଟ, ତାହେଲେ କିଏ ଏହାର କଣ୍ଟ୍ରୋଲ୍ କରୁଛି, କିଏ ଯଦି କିଛି ବଢ଼ୁଛି ଗ୍ରୋଥ୍ ହେଉଛି କାହାଦ୍ୱାରା, କମୁଛି କାହାଦ୍ୱାରା, ବେସିକାଲି କଣ୍ଟ୍ରୋଲିଂ ପାୱାର କାହା ପାଖରେ ଅଛି, ଭିଟାମିନ୍ ପାଖରେ, ହର୍ମୋନ୍ ଏନ୍ଜାଇମ୍ କାହା ପାଖରେ ଅଛି, ଏଫ୍ କାହା ପାଖରେ ନାହିଁ, ତ ଏ ପିଲାମାନେ ହର୍ମୋନ୍ ପାଖରେ ଅଛି, ଠିକ୍ ଅଛି। ଆମେ କହୁଛେ ନା ପିଲାଟା ହାଇଟ୍ କମ୍ ହେଇଛି ଡକ୍ଟର ପାଖକୁ ନେଲେ, ଆଇଦର ଏଇଟା କ'ଣ ଜେନେଟିକାଲ ଇସ୍ୟୁ ଥିବ, ଅଦରୱାଇଜ୍ ହର୍ମୋନାଲ୍ ଇନ୍ବାଲାନ୍ସ ପାଇଁ। ସୋ ନେକ୍ସଟ ଦେଖିବା, ବୋଥ୍ ପିଲାମାନେ ଆନିମଲ୍ ଆଣ୍ଡ ପ୍ଲାଣ୍ଟ କେସ୍ରେ ବି ଆମର କ'ଣ ହୁଏ ନା ହର୍ମୋନାଲ୍ ଚେଞ୍ଜ ଯୋଗୁଁ ଆମର ଗ୍ରୋଥ୍ ହୋଇଥାଏ, ଯେଉଁଟାକି ଆପଣମାନେ ଦେଖନ୍ତୁ ପ୍ଲାଣ୍ଟ କେସ୍ରେ କେଉଁ କେଉଁ ହର୍ମୋନ୍ ଗୋଟେ ଭାଇଟାଲ୍ ରୋଲ୍ ପ୍ଲେ କରେ, ଯେମିତିକି ଆମର କ'ଣ କ'ଣ ଥିବ, ଜିବରେଲିନ୍, ଆଉ ଗୋଟେ କ'ଣ କ'ଣ ଥାଏ, ଆଡ୍ରିନାଲିନ୍, ଏଗୁଡ଼ା ସବୁ ଆମର କ'ଣ ଦେଖିବା, ଠିକ୍ ଅଛି ଓକେ। ନେକ୍ସଟ ଦେଖିବା, ନେକ୍ସଟ ହେଉଛି ଆୱାର ମେଜର ଫୁଡ୍ ଫାଇବର ସ୍ପାଇସେସ୍ ଫ୍ରୁଟ୍ସ ଆଣ୍ଡ ବେଭରେଜେସ୍ କ୍ରପ୍ସ ଆର୍ କେଉଁଠୁ ପିଲାମାନେ ଆମକୁ ମିଳେ, ଯେତିକ ଆମର ଆମେ ଯେତିକ ଖାଇବା ଖାଉଛେ, ଖାଦ୍ୟ ହେଉ, ଯେତିକ ବି ମସଲା ଜାତୀୟ ଜିନିଷ ହେଉ, ଯାହା ବି ଆମେ ଖାଦ୍ୟ ଖାଉଛି ପ୍ଲାଣ୍ଟରୁ ଆସୁଛି, ତ ପିଲାମାନେ କେଉଁ ପ୍ଲାଣ୍ଟରୁ ଆସୁଛି, ଫ୍ଲାୱରିଂ ପ୍ଲାଣ୍ଟରୁ ନା ନନ୍ ଫ୍ଲାୱରିଂ ପ୍ଲାଣ୍ଟ, ସବୁବେଳେ ମନେ ରଖିବେ ଯେତେ ବି ଆମେ ଖାଇବା ଖାଉଛେ ବେସିକାଲି ସବୁ ଜିନିଷ ଆସୁଛି ଆମର ଫ୍ଲାୱରିଂ ପ୍ଲାଣ୍ଟରୁ, ଠିକ୍ ଅଛି। ତ ଅପ୍ସନ୍ ୱାଇଜ୍ ଯଦି ଆମେ ଯିବା, ମୁଁ ଆପଣଙ୍କୁ ଜିମ୍ନୋସ୍ପର୍ମ ଆଣ୍ଡ ଆଞ୍ଜିଓସ୍ପର୍ମ ବିଷୟରେ କହିଥିଲି, ବଟ୍ ଯଦି ଅପ୍ସନ୍ରେ ଯିବା ଜିମ୍ନୋସ୍ପର୍ମ ତ ହେବନି, ମୁଁ ଆପଣଙ୍କୁ ଫ୍ଲାୱରିଂ ପ୍ଲାଣ୍ଟ କହିଛି, ଯେହେତୁ ହେବ, ଦେଖନ୍ତୁ ଜିମ୍ନୋସ୍ପର୍ମ ହେଉଛି ଆମର ଗୋଟେ କ'ଣ ନନ୍ ଫ୍ଲାୱରିଂ ପ୍ଲାଣ୍ଟ, ଆଣ୍ଡ ଟେରିଡୋଫ୍ଲାଇଟ୍ ଅଲ୍ସୋ ଆମର କ'ଣ ନନ୍ ଫ୍ଲାୱରିଂ ପ୍ଲାଣ୍ଟ, ବ୍ରାୟୋଫାଇଟ୍ ହେଉଛି ଆମର କ'ଣ ନା ନନ୍ ଫ୍ଲାୱରିଂ ପ୍ଲାଣ୍ଟ, ତ ଯେଉଁତିକ ସବୁ ଆମେ କଲେକ୍ଟ କରୁଛେ ଯେତିକ ଖାଦ୍ୟ, ସେଇଟା କେଉଁଠୁ ଆମେ ପାଉଛେ ନା ଫ୍ଲାୱରିଂ ପ୍ଲାଣ୍ଟରୁ। ସୋ ନେକ୍ସଟ ଦେଖିବା,
ଦେଖନ୍ତୁ ଯେଉଁଟା ଆମର ଅପସନ୍ ଥିଲା ବ୍ରାୟୋଫାଇଟ୍ ଟେରିଡ଼ୋଫାଇଟ୍ ଯେଉଁଟାକି ମୁଁ କହିଲି ନନ୍ ଫ୍ଲାୱାରିଂ ପ୍ଲାଣ୍ଟ, ସେମାନେ ଆକ୍ଚୁଆଲିରେ କେଉଁ ଟାଇପ୍ର ଦେଖନ୍ତୁ, ସନ୍ତସନ୍ତିଆ ଜାଗାରେ ଯେଉଁ କୁହନ୍ତିନି ପଚପଚିଆ ଜାଗାରେ ଯେଉଁଟା ଦେଖିବାକୁ ମିଳେ, ଯେଉଁ ଗ୍ଲୁମ ଜାତୀୟ ଗଛ, ସେଗୁଡ଼ା ସବୁ କ'ଣ ଫ୍ଲାୱାରିଂ ପ୍ଲାଣ୍ଟ, ସରି ନନ୍ ଫ୍ଲାୱାରିଂ ପ୍ଲାଣ୍ଟ, ଆଣ୍ଡ ସେମାନଙ୍କୁ କ'ଣ କୁହାଯାଏ ବ୍ରାୟୋଫାଇଟ୍ସ। ଟେରିଡ଼ୋଫାଇଟ୍ସ କ'ଣ, ଯେଉଁଟା ଭସ୍କୁଲାର ପ୍ଲାଣ୍ଟ ଥାଆନ୍ତି, ଦେଖନ୍ତୁ ତା'ର ପତ୍ର ଏଇ ଟାଇପ୍ର ଥାଏ, ଠିକ୍ ଅଛି, ସେଟାକୁ ଆମେ କ'ଣ କୁହନ୍ତି ନା ଟେରିଡ଼ୋଫାଇଟ୍ ବୋଲି ବି କୁହାଯାଏ, ଯେଉଁଟାକି ଆମର କ'ଣ ଫର୍ନ ହର୍ଷ୍ଟେଲ୍ସ ଏଇ ଯେଉଁ ଗଛ ଗୁଡ଼ା ଆମର ଅଛି ସେଗୁଡ଼ା ସବୁ କୁହା ଅଣ୍ଡର୍ରେ ଆମର ଟେରିଡ଼ୋଫାଇଟ୍ସ ଅନ୍ଧାଯାଏ, ଯେଉଁଟାକି ଆମର କ'ଣ ଭସ୍କୁଲାର ପ୍ଲାଣ୍ଟ ବୋଲି ବି ତାକୁ କୁହାଯାଏ, ଠିକ୍ ଅଛି, ଯେଉଁଟାକି ନର୍ମାଲ୍ ଲ୍ୟାଣ୍ଡରେ ହେଇଥାଏ। ଏଇଟା କିନ୍ତୁ ଆମର କ'ଣ ନା ଲିବର୍ ଓଟ୍ସ, ଯେଉଁଟାକି ସନ୍ତସନ୍ତିଆ ଜାଗାରେ ହେଇଥାଏ। ସୋ ନେକ୍ସଟ ଦେଖିବା, ଓକେ, ମୁଭମେଣ୍ଟ ଡ୍ୟୁ ଟୁ ଲାଇଟ୍ ଆଜ୍ ସୋନ୍ ବାଇ, ପିଲାମାନେ ଯେତେବେଳେ ଗୋଟେ ଲାଇଟ୍ର ମୁଭମେଣ୍ଟ ଆମେ ଦେଖିବାକୁ ପାଉଛେ କାହା ଦ୍ୱାରା, ଗୋଟେ ଫ୍ଲାୱାରିଂ ପ୍ଲାଣ୍ଟ ଦ୍ୱାରା, ଲୋୟର୍ ପ୍ଲାଣ୍ଟ ଦ୍ୱାରା, ଅଲ୍ ଲ୍ୟାଣ୍ଡ ପ୍ଲାଣ୍ଟସ୍ ଦ୍ୱାରା, ୟା ଫିର୍ ଅଲ୍ ଦ ପ୍ଲାଣ୍ଟସ୍। ତ ପିଲାମାନେ ଗୋଟେ ଫ୍ଲାୱାରିଂ ପ୍ଲାଣ୍ଟ ଯଦି ଆମେ ଗୋଟେ କ'ଣ ଗଛଟେ ଲଗେଇବା, ଦେଖଉଛି ଅପସନ୍ ଦେଖନ୍ତୁ, ଓକେ, ଗୋଟେ କ୍ଲୋଜ୍ ଜାଗାରେ ଦେଖନ୍ତୁ ଯେମିତି ଲଗେଇ, ସପୋଜ୍ ଏଇଟା ପୁରା କ୍ଲୋଜ୍ ଥାଆନ୍ତା, ଏଇଠି ଗୋଟେ ହୋଲ୍ ଥାଆନ୍ତା, ଠିକ୍ ଅଛି, ଯଦି ସନ୍ଲାଇଟ୍ ଯେକୌଣସି ଲାଇଟ୍ ଆମର ଏଇଠି ଦ୍ୱାରା ପାସ୍ କରିଥାନ୍ତା, ତ ଗଛଟା ଏଇ ଦ୍ୱାରା ଦେଇକି ଆମର କ'ଣ ବଢ଼ିଥାନ୍ତା, ତା'ର ଗ୍ରୋଥ୍ ହେଇଥାନ୍ତା। ତ ବେସିକାଲି ଆମର ଗ୍ରୋଥ୍, ପ୍ଲାଣ୍ଟର ଗ୍ରୋଥ୍ କାହା ଦ୍ୱାରା ହୁଏ, ଲାଇଟ୍ ଦ୍ୱାରା ହୁଏ। ତ କେଉଁ ପ୍ରକାର ପ୍ଲାଣ୍ଟର ପିଲାମାନେ ହୁଏ, ନଟ୍ ଅଲ୍ ଦ ପ୍ଲାଣ୍ଟ ପିଲାମାନେ ଫ୍ଲାୱାରିଂ ପ୍ଲାଣ୍ଟ ହୁଏ, ଠିକ୍ ଅଛି, ଦେଖନ୍ତୁ ମାନେ ଭେରାଇଟି ପ୍ଲାଣ୍ଟସ୍ ଅଛି, ବଟ୍ ଫ୍ଲାୱାରିଂ ପ୍ଲାଣ୍ଟ ଯେଉଁଟା ଆମର ଥାଏ ସେ ଆମର କ'ଣ ନା ଲାଇକ୍ କେମେଟ୍ରୋପିଜିମ୍ କୁହାଯାଏ ତାକୁ, ତାକୁ ଫଟୋଟ୍ରୋପିଜିମ୍ ବି ଆପଣ କହିପାରିବେ, ଏସବୁ ସୋ କରେ କାହା ଦ୍ୱାରା ନା ଫ୍ଲାୱାରିଂ ପ୍ଲାଣ୍ଟ। ତ ଅପସନ୍ ୱାଇଜ୍ ଆପଣମାନେ ମନେ ରଖିବେ, ନନ୍ ଫ୍ଲାୱାରିଂ ପ୍ଲାଣ୍ଟ ଆମର କ'ଣ ଲାଇଟ୍ ପାଇଁ ଗୋଟେ ପ୍ରପର୍ ଗ୍ରୋଥ୍ ଡେଭଲପମେଣ୍ଟ ତା'ର ହେଇଥାଏ, ବଟ୍ ଗୋଟେ ଯଦି ହୋଲ୍ ଯେମିତି ମୁଁ ଆପଣଙ୍କୁ କହିଲି ଏକ୍ସାମ୍ପଲ୍ ଦେଇକି, ତା ଦ୍ୱାରା ସେ ଡେଭଲପମେଣ୍ଟଟା ଟୁୱାର୍ଡସ୍ ଲାଇଟ୍ ଦ୍ୱାରା ସେ କ'ଣ ଟିଲ୍ଟ ହେଇକି ବଢ଼ିଥାଏ, ସେମିତି ହୁଏନି। ସୋ ଫ୍ଲାୱାରିଂ ପ୍ଲାଣ୍ଟ ଆପଣ ମନେ ରଖିବେ। ସୋ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, ଆଉଟର୍ କଭରିଂ ଅଫ୍ ଭାଇରସ୍ ମେଡ୍ ଅଫ୍ ଅ ପ୍ରୋଟିନ୍। ପିଲାମାନେ ଗୋଟେ ଭାଇରସ୍ର ଆଉଟର୍ କଭରିଂଟା ଆମର କ'ଣ ପ୍ରୋଟିନ୍ରେ ତିଆରି ହେଇଥାଏ, ଆଣ୍ଡ ଦ ପ୍ରୋଟିନ୍ର ନାଁ ପିଲାମାନେ କ'ଣ, ତ ପ୍ରୋଟିନ୍ର ନାଁ ହେଉଛି ପିଲାମାନେ କ୍ୟାପ୍ସିଡ୍। ଆଣ୍ଡ ଯଦି ପ୍ରୋଟିନ୍ କ୍ୟାପ୍ସିଡ୍ ପରେ ଆଉ ଗୋଟେ କ'ଣ ଆଉଟର୍, ପୁରା ଆଉଟର୍ ମୋଷ୍ଟ ଲେୟାର୍ ଅଛି, ସେଇଟାକୁ ପିଲାମାନେ କ'ଣ କୁହାଯାଏ, କୋଟ୍ ବୋଲି କୁହାଯାଏ। ଆଣ୍ଡ ଭିରିଅନ୍ ଆଣ୍ଡ ଭିରିଅଡ୍ ପିଲାମାନେ ତା ଭିତରେ ପାର୍ଟ ଥାଏ। ଆଣ୍ଡ ଦ ଜିନୋମ୍ ମୁଁ ଦେଖାଉଛି, ଓକେ, ଦେଖନ୍ତୁ ଏଇଟା ହେଉଛି ତା'ର କ'ଣ ଆଉଟର୍ ଲେୟାର୍ଟା, ଏଇଟା ହେଉଛି ଆଉଟର୍ ମୋଷ୍ଟ ଲେୟାର୍ଟା, ଯେଉଁଟାକୁ କ'ଣ କୁହାଯାଏ, କୋଟ୍ ବୋଲି କୁହାଯାଏ। ଆଣ୍ଡ ଆଉଟର୍ ଲେୟାର୍ଟାକୁ କ'ଣ କୁହାଯାଏ, କ୍ୟାପ୍ସିଡ୍ ବୋଲି କୁହାଯାଏ। ଆଣ୍ଡ ଭିତରେ ଆମର କ'ଣ ପ୍ରେଜେଣ୍ଟ ଅଛି, ଜିନୋମ୍ କମ୍ପ୍ଲିଟ୍। ସୋ ନେକ୍ସଟ ଦେଖିବା, ରେଡିସ୍ ଇଜ୍ ଏ, ପିଲାମାନେ ଗାଜରକୁ ଆମେ ଯଦି କନ୍ସିଡ଼ର କରିବା, ଠିକ୍ ଅଛି, ତ ପିଲାମାନେ ରେଡିସ୍ କ'ଣ ଗୋଟେ ହେବ, ବଲ୍ବ ହେବ, କର୍ନ ହେବ, ମୋଡିଫାଇଡ଼୍ ରୁଟ୍ ହେବ, ଏଫେ ଟ୍ୟୁବର୍ ହେବ। ତ ପିଲାମାନେ ଏଇଟା ଗୋଟେ ମୋଡିଫାଇଡ଼୍ ରୁଟ୍ ହେବ। ମୋଡିଫାଇଡ଼୍ ରୁଟ୍ କେଉଁ କେଉଁ ଏକ୍ସାମ୍ପଲ୍ ଦେଖିବା, ଆମେ ଯଦି ଦେଖିବା ସୁଇଟ୍ ପଟାଟୋସ୍, ୟା ଫେର୍ ସେଇ ଟାଇପ୍ର ଯେକୌଣସି ଯେମିତି ଆମର ମାଟି ଆଳୁ ହେଲା, ସେସବୁ ଆମର କ'ଣ ମୋଡିଫାଇଡ଼୍ ରୁଟ୍ରେ ଯିବ, ଗାଜର, ବିଟ୍ରୁଟ୍। ବଟ୍ ଫାଇବ୍ରସ୍ ରୁଟ୍ରେ ପିଲାମାନେ ଅନିଅନ୍, ରସୁଣ, ଯେଉଁଟା ବି ସବୁ ଆମର ଲାଗୁଛି ସେଇ ଟାଇପ୍ର ଗଛ, ସେଇଟା ସବୁ ଆମର କ'ଣ ଫାଇବ୍ରସ୍ ରୁଟ୍ରେ ଯିବ। ଆଣ୍ଡ ମୋଡିଫାଇଡ଼୍ ଟ୍ୟାପ୍ ରୁଟ୍ରେ କେଉଁଟା, ଏଗୁଡ଼ା ଯିବ, ମନେ ରଖିଥାନ୍ତୁ। ଓକେ, ନେକ୍ସଟ ଯିବା, ହ୍ୱାଟ୍ ଇଜ୍ ନେକ୍ସଟ, ଓକେ, ମୋଷ୍ଟ କମନ୍ ଡିଜିଜ୍ ଅଫ୍ ପୋଲଟ୍ରି ଇନ୍ ଇଣ୍ଡିଆ। ପିଲାମାନେ ଆମର ପୋଲଟ୍ରି ଫାର୍ମିଂ ହେଉଛି, କୁକୁଡ଼ା ଚାଷ ହେଉଛି, ସେଥିରେ ପିଲାମାନେ ମୋଷ୍ଟଲି କମନ୍ ଗୋଟେ ଡିଜିଜ୍ ଦେଖିବାକୁ ମିଳେ ଆମର ଇଣ୍ଡିଆରେ, ସେଟାକୁ କ'ଣ କୁହାଯାଏ, ପିଲାମାନେ ସମସ୍ତେ ତ ଏଇ ନାଁ ବିଷୟରେ ବହୁତ ଆୱେର୍ ଥିବେ, ଯେଉଁଟାକି କ'ଣ ପିଲାମାନେ ରାନୀଖେତ ଡିଜିଜ୍ ବୋଲି କୁହାଯାଏ। ସେଥିରେ ତା'ର ସିମ୍ପଟମ୍ସ କ'ଣ ପିଲାମାନେ ଦେଖନ୍ତୁ, ଯେଉଁଟାକି କ'ଣ କୁକୁଡ଼ାର ମୁଣ୍ଡଟା ଫାଷ୍ଟ ଫୁଲିବା ଷ୍ଟାର୍ଟ ହେବ, ତା'ପରେ ତା'ର ରେସ୍ପିରେଟୋରୀ ଅର୍ଗାନ୍ସ ମାନେ କ'ଣ ରେସ୍ପିରେଟୋରୀ ପ୍ରୋବ୍ଲେମ୍ ହେବ, ବ୍ରିଦିଂ ଇସ୍ୟୁଜ୍ ହେବ, ଦେନ୍ କୁକୁଡ଼ାଟା କ'ଣ ମରିଯାଏ। ତ ବେସିକାଲି ଏଇଟା ସବୁ ତା'ର ସିମ୍ପଟମ୍ସ ଥାଏ। ତ ରାନୀକ୍ଷେତ ଆମର କ'ଣ ଇଣ୍ଡିଆରେ ଗୋଟେ ଜଣାଶୁଣା କୁକୁଡ଼ା ରୋଗ ବୋଲି କହିପାରିବା। ସୋ ନେକ୍ସଟ ଦେଖିବା, ଓକେ, ମୋଷ୍ଟ ଆବ୍ୟୁଡେଣ୍ଟ ଟିସୁ ଅଫ୍ ଆୱାର ବଡି ଆର୍, ତ ପିଲାମାନେ ମୋଷ୍ଟଲି ଆବ୍ୟୁଡେଣ୍ଟ ଟିସୁ ଆମ ବଡିରେ କେଉଁଟା କହିବା, ଲାଇକ୍ ଯଦି ମୋଷ୍ଟଲି ଆମର କ'ଣ କୁହାଯିବ, ୱାଇଡ୍ ସ୍ପ୍ରେଡ୍ ଟିସୁ କେଉଁଟା ରହିଲା ବଡିରେ, ତାହେଲେ ସେଇଟାକୁ ଆମର କ'ଣ କୁହାଯିବ ନା ଏପିଥେଲିଆଲ ଟିସୁ, ଠିକ୍ ଅଛି। ବଟ୍ ଯଦି ମୋଷ୍ଟଲି ଆବ୍ୟୁଡେଣ୍ଟ କୁହାଯିବ, ଯେଉଁଟାକି କ'ଣ ବହୁତ ଲାର୍ଜ ଏମାଉଣ୍ଟରେ ଅଛି ବଡିରେ ଆମର କୁହାଯିବ, ଲାର୍ଜ କ୍ୱାଣ୍ଟିଟିରେ ଅଛି, ତାହେଲେ ସେଇଟା କ'ଣ କୁହାଯିବ, ଲାଇକ୍ କ'ଣ ଲାଇକ୍ ଯେମିତି ଆବ୍ୟୁଡେଣ୍ଟ ମିନ୍ କ'ଣ ଯେଉଁଟା ସର୍ପ୍ଲସ୍ ଥାଏ, ଲାଇକ୍ ମୋର୍ ଦାନ୍ ଏନଫ୍ ଥାଏ, ତ ସେଇଟା କ'ଣ ହେବ ପିଲାମାନେ ନା ଆମର କନେକ୍ଟିଭ୍ ଟିସୁ, ଠିକ୍ ଅଛି। ଆବ୍ୟୁଡେଣ୍ଟ ହେଲେ କନେକ୍ଟିଭ୍ ଟିସୁ, ୱାଇଡ୍ ସ୍ପ୍ରେଡ୍ ହେଲେ ଏପିଥେଲିଆଲ ଟିସୁ, ଡୋଣ୍ଟ ଗେଟ୍ କନଫ୍ୟୁଜ୍। ଜଷ୍ଟ ଏ ମିନିଟ୍, ୱାଇଡ୍ ସ୍ପ୍ରେଡ୍, ଓକେ। ସୋ ନେକ୍ସଟ ଦେଖିବା, ତା'ର ଇମେଜ୍ ସେୟାର କରିଛି,
କେଉଁ କେଉଁ ଜାଗାରେ ଏପିଥେଲିଆଲ ଟିସୁ ପିଲେ ମାନେ ଆମର କ'ଣ, ଯେତିକି ଆମର ଗ୍ଲାଣ୍ଡ ରହୁଛି, ତା'ର ଯେତିକ ହଲୋ ସ୍ପେସ୍ ରହୁଛି, ସେଗୁଡ଼ାକରେ ଆମର କ'ଣ ଦେଖିବାକୁ ମିଳେ, ଏପିଥେଲିଆଲ ଟିସୁ, ଠିକ୍ ଅଛି, ଯେଉଁଥିରେ ଆମର କ'ଣ ନା କେଉଁଥିରେ ହେଲ୍ପ କରେ, ଲାଇକ୍ ପ୍ରୋଟେକ୍ସନ୍ କରିବାକୁ ବଡିରୁ, ଆଣ୍ଡ ଏକ୍ସକ୍ରିସନ୍ କିଛି ହେଲା, ସିକ୍ରିସନ୍ ହେଲା, ଏସବୁ ଲାଇକ୍ ବଡି ଭିତରେ ଜିନିଷ ଗୁଡ଼ାକୁ କ'ଣ ହେଲ୍ପ କରେ, ଜଲ୍ଦି ଜଲ୍ଦି କ'ଣ ହିଲିଂ କରିବାରେ। ସୋ ନେକ୍ସଟ ଦେଖିବା କନେକ୍ଟିଭ୍ ଟିସୁ ପିଲେ ମାନେ କ'ଣ, ଆପଣ ତ ଜାଣିଛନ୍ତି କନେକ୍ଟିଭ୍ ଟିସୁର କ'ଣ କ'ଣ ପାର୍ଟ ରହୁଛି, ଯେମିତିକି ଆମର କ'ଣ କଲେଜିନିସ୍ ଫାଇବର୍ ରହୁଛି, ନ୍ୟୁକ୍ଲି ରହୁଛି, କାଟିଲେଜ୍ ରହୁଛି, ଠିକ୍ ଅଛି, ଗୋଟେ ଯେଉଁଠି ବି ଆମର ବଡିର ଯେକୌଣସି ପାର୍ଟ ପିଲେ ମାନେ କନେକ୍ଟ ହେଇଛି କାହାଦ୍ୱାରା, ଯେକୌଣସି ଟିସୁ ଦ୍ୱାରା ହେଉଛି, ତ ବଡିର ପାର୍ଟସ୍ ତ ବହୁତ ନା, ଜଏଣ୍ଟ ବହୁତ ଅଛି, ସୋ ବେସିକାଲି ଲାର୍ଜର୍ ଆମାଉଣ୍ଟରେ ଆମର କ'ଣ କନେକ୍ଟିଭ୍ ଟିସୁ ହିଁ ବଡିରେ ରହିବ। ସୋ ନେକ୍ସଟ ଦେଖିବା ମମ୍ସ ପିଲେ ମାନେ, ମମ୍ସ ହେଉଛି ଗୋଟେ ଡିଜିଜ୍, ଠିକ୍ ଅଛି, କାହାଦ୍ୱାରା ହୁଏ, ଫଙ୍ଗସ୍, ବ୍ୟାକ୍ଟେରିଆ, ଭାଇରସ୍ ୟା ଫିର୍ ନନ୍ ଅଫ୍ ଦିସ୍। ପିଲାମାନେ ମମ୍ସ ଡିଜିଜ୍ଟା କାହା ଦ୍ୱାରା ହୁଏ, ଏଇଟା ଗୋଟେ କ'ଣ ପିଲାମାନେ ଭାଇରାଲ ଡିଜିଜ୍, ଠିକ୍ ଅଛି, ତା'ର ଇମେଜ୍ ଦେଖାଉଛି, ଦେଖନ୍ତୁ ତା'ର ସିମ୍ପଟମ୍ସ କ'ଣ କ'ଣ ଅଛି, ହାଉ ଇଟ୍ ସ୍ପ୍ରେଡ୍ସ ପିଲାମାନେ ଦେଖନ୍ତୁ, ଭାଇରସ୍ ଦ୍ୱାରା ହେଇଥାଏ, ତା'ର କ'ଣ କ'ଣ ଲାଇକ୍ ମମ୍ସ ହେଲେ କେମିତି ଦେଖାଯାଏ, ଯେଉଁ ଆମେ କହନ୍ତି ଗାଲୁଆ ହେଇଛି, ଗାଁ ଗହଳିରେ କ'ଣ କୁହାଯାଏ, ଗାଲୁଆ ହେଇଛି ବୋଲି କୁହାଯାଇଛି ନା, ଗାଲଟା ଫୁଲି ଥାଏ ଗୋଟେ ସାଇଡ଼୍ରେ, ତ ପିଲାମାନେ ଏଇଟା ହେଉଛି ଆମର କ'ଣ ନର୍ମାଲ, ପାରୋଟିଡ଼୍ ଗ୍ଲାଣ୍ଡ ହେଲେ ଏମିତି ଦେଖାଯାଏ, ସ୍ୱେଲେନ୍ ହେଲେ ଏମିତି ଦେଖାଯାଏ, ଆଣ୍ଡ ସ୍ୱେଲେନ୍ ହେଲେ ହିଁ ତା'ର କ'ଣ ଏଇ ଗାଲୁଆ ଡିଜିଜ୍ଟା ହୁଏ, ଯେଉଁଟାକୁ ଆମେ କହନ୍ତି ମମ୍ସ କୁହାଯାଏ, ତା'ର କ'ଣ କ'ଣ ସିମ୍ପଟମ୍ସ ଅଛି, ଆଣ୍ଡ କ'ଣ କ'ଣ କେମିତି ସେଇଟା ସ୍ପ୍ରେଡ୍ ହୁଏ ହେଇଛି ଆପଣ ଦେଖିପାରିବେ। ଓକେ ସୋ ନେକ୍ସଟ ପିଲାମାନେ, ଓକେ ନେକ୍ସଟ ହେଉଛି ରେନ୍ ୱାଟର୍ ହେଲ୍ପସ୍ ଟୁ ଇନକ୍ରିଜ୍ ଦ ଡ୍ୟାସ୍ ଟୁ ସମ୍ ଏକ୍ସଟେଣ୍ଟ। ତ ପିଲାମାନେ ରେନ୍ ୱାଟର୍ଟା ପିଲାମାନେ କେଉଁଥିରେ କ'ଣ ହେଲ୍ପ କରେ, ତ ପିଲାମାନେ ରେନ୍ ୱାଟର୍ ହେଲ୍ପସ୍ ଟୁ ଇନକ୍ରିଜ୍ ଦ କ୍ୟାଲସିୟମ୍ କଣ୍ଟେଣ୍ଟ ଟୁ ସମ୍ ଏକ୍ସଟେଣ୍ଟ। ତ ପିଲାମାନେ କ୍ୟାଲସିୟମ୍ କଣ୍ଟେଣ୍ଟରେ ସେ କ'ଣ ହେଲ୍ପ କରେ, ତା'ର ଟୋଟାଲ୍ ପ୍ରୋସିଜିଓର ମୁଁ ଦେଖାଉଛି, ଦେଖନ୍ତୁ ଠିକ୍ ଅଛି, କେମିତି ଗ୍ରାଉଣ୍ଡ ୱାଟର୍ରୁ ନେଇକି ଅଗେନ୍ ଗ୍ରାଉଣ୍ଡ ୱାଟର୍କୁ ସେ ଛାଡ଼େ, ଇନ୍ ଦ୍ୟାଟ୍ ପ୍ରୋସେସ୍ ପିଲାମାନେ କେମିତି ଯାଏ, ଏଭାପୋରେସନ୍ ହୁଏ, ଅଗେନ୍ ଗ୍ରାସ୍ ଟ୍ରିଜ୍ ସବୁଥିରୁ ଯାଏ, ରୁଟ୍ରୁ ବି ସେମାନେ କ'ଣ ଗଛମାନେ ପାଣି ନିଅନ୍ତି, ତ ସେଟା ରୁହେ, ଦେନ୍ ଏଗେନ୍ ଯେଉଁଟା ବି ସବୁ ଆମର ଉପରେ ଥାଏ, ସନ୍ରୁଫ୍ରେ ଥାଏ, ଯେଉଁ ପାଣି ଲାଇକ୍ ସିମେଣ୍ଟ ଫିମେଣ୍ଟରେ ଯାହା ବି ଥାଏ ଆମର କ'ଣ ଏଭାପୋରେଟ୍ ହେଇକି ସେ କ'ଣ ଯାଇକି ଷ୍ଟକ୍ ହୁଏ ଉପରେ, ପୁଣି ସେଇଟା କ'ଣ ବର୍ଷାରେ ତଳକୁ ଆସେ, ତ ଏ ପ୍ରୋସିଜିଓର ହୁଏ, ତ ପିଲାମାନେ ଏଥିରେ କ'ଣ କ୍ୟାଲସିୟମ୍ କଣ୍ଟେଣ୍ଟ ଥାଏ, ଠିକ୍ ଅଛି। ସୋ ନେକ୍ସଟ ଦେଖିବା ନମ୍ବର୍ ଅଫ୍ କ୍ରୋମୋଜମ୍ସ ଇନ୍ ଡାଉନ୍ ସିଣ୍ଡ୍ରମ୍ସ ଇଜ୍, ତ ପିଲାମାନେ ଡାଉନ୍ ସିଣ୍ଡ୍ରମ୍ ଗୋଟେ ଡିଜିଜ୍, ଠିକ୍ ଅଛି, ଏଇଥିରେ ଆମର କ'ଣ ନା ଏଇଟା ଖାସ୍ କରିକି କ'ଣ ବେବିଜ୍ମାନଙ୍କଠି ଦେଖିବାକୁ ମିଳେ, ତ ଏଇ ଡିଜିଜ୍ରେ ପିଲାମାନେ କ'ଣ ଯେମିତି ଛୋଟ ଛୁଆମାନେ ଟିକେ ଏବ୍ନର୍ମାଲ୍ ଥାଆନ୍ତି ପିଲାମାନେ, ତ ସେଥିରେ ନମ୍ବର୍ ଅଫ୍ କ୍ରୋମୋଜମ୍ସ ଆମର କ'ଣ ଟୋଟାଲି ଗୋଟେ ନ୍ୟୁ ବର୍ନ ବେବିରେ ଯଦି ଆମେ କ୍ରୋମୋଜମ୍ସ ଦେଖିବା କେତେ କେତେ ଥାଏ, 46, ବଟ୍ ଯଦି ଆମର ଗୋଟେ ଡାଉନ୍ ସିଣ୍ଡ୍ରମ୍ସ ଦେଖିବା, ଜଷ୍ଟ ଏ ମିନିଟ୍ ପିଲାମାନେ, ଓକେ ତ ପିଲାମାନେ ସରି ନମ୍ବର୍ ଅଫ୍ କ୍ରୋମୋଜମ୍ସ ଇନ୍ ଡାଉନ୍ ସିଣ୍ଡ୍ରମ୍ ପିଲାମାନେ କେତେ ଥାଏ ନା 46, ଠିକ୍ ଅଛି, ଗୋଟେ ମିନିଟ୍ କାଇଁ, ଦେଖୁଛି ଆପଣଙ୍କୁ ଆଗକୁ ଚାଲନ୍ତୁ, ଓକେ ତ ପିଲାମାନେ ଏଇଟା ରହୁଛି ଯଦି ଗୋଟେ ନର୍ମାଲ ଆମେ ଦେଖିବା, ଠିକ୍ ଅଛି, ନର୍ମାଲ ବାଲାନ୍ସ କ୍ୟାରି ଯଦି କରୁଛି କେତେ ରହୁଛି ପିଲାମାନେ 21 କ୍ରୋମୋଜମ୍, ଯେଉଁଟାକି ଆମର କ'ଣ କେତେ ରହୁଛି 42 ରହୁଛି, ଓକେ ଆଣ୍ଡ 14, ଓକେ ଡାଉନ୍ ସିଣ୍ଡ୍ରମ୍ରେ ପିଲାମାନେ କେତେ ରହୁଛି ନା 46 ରହୁଛି, ଠିକ୍ ଅଛି, କେତେ ରହିବ ପିଲାମାନେ 46, ଠିକ୍ ଅଛି, ୟାକୁ ମେଡ଼ିକାଲ ଟର୍ମରେ ଯଦି ପିଲାମାନେ ଆମକୁ କ'ଣ କୁହାଯାଏ, ଯଦି ଏକ୍ସଟ୍ରା କିଛିଟା କ୍ରୋମୋଜମ୍ ରହୁଛି ଯେଉଁଥିପାଇଁ କି ସେମାନେ କ'ଣ ଟିକେ ଡିଫରେଣ୍ଟ ଦେଖାଯାଆନ୍ତି, ତ ପିଲାମାନେ ଏଇଟା କ'ଣ କୁହାଯାଏ ନା ଟ୍ରାଇଜୋମି ବୋଲି କୁହାଯାଏ, ଓକେ। ସୋ ନେକ୍ସଟ ଦେଖିବା ପ୍ଲାଣ୍ଟସ୍ ଆର୍ କିଲ୍ଡ ଇନ୍ ୱିଣ୍ଟର ବାଇ ଫ୍ରୋଷ୍ଟ, ପିଲାମାନେ ପ୍ଲାଣ୍ଟସ୍ ଗୁଡ଼ା ଯେତେବେଳେ ଫ୍ରୋଷ୍ଟ ହେଇକି ୱିଣ୍ଟରରେ କ'ଣ ମରିଯାଆନ୍ତି ଗଛ ଗୁଡ଼ା, ଅଧିକ ଯେତେବେଳେ ଥଣ୍ଡା ପଡ଼େ ତା'ପରେ କ'ଣ ବରଫ ଘୋଡ଼େଇ ହେଇଯାଏ, ତ ଅବିଅସ୍ଲି ସେମାନଙ୍କର କ'ଣ ଲାଇକ୍ ଆମର ଯେମିତି ବ୍ରିଦିଂ ପ୍ରୋବ୍ଲେମ୍ ଅଛି, ଗଛମାନେ ବି ସେମିତି ବ୍ରିଦିଂ କରନ୍ତି, ଡିଫରେଣ୍ଟ ହୁଏ କି ଆମେ କ'ଣ ଅକ୍ସିଜେନ୍ ନେଇକି ସିଓ ଟୁ ଛାଡ଼େ, ସେମାନଙ୍କର ଅପୋଜିଟ୍ ହୁଏ, ତ ସେମାନଙ୍କର କ'ଣ ସେଇଟା ବି ତାଙ୍କର ପ୍ରୋବ୍ଲେମ୍ ହୁଏ, ତ ଯଦି ଗଛମାନଙ୍କର କେଉଁଥିରେ ପିଲାମାନେ କ'ଣ ହୁଏ ତାଙ୍କର ଡିସିକ୍ସନ୍ ହେଇଯାଏ,
ଓକେ, ଯେତେବେଳେ ଅଧିକ ଏମାଉଣ୍ଟର କ'ଣ ବରଫ ତାଙ୍କ ଗଛ ଉପରେ ପଡ଼ିଯାଏ ତ ସେମାନଙ୍କର କ'ଣ ଡିସିକ୍ସନ୍ ହୁଏ, ଯେଉଁଥିପାଇଁ କି ସେମାନେ କ'ଣ ଏକ୍ସଟ୍ରିମଲି ଡ୍ରାଏ ହେଇଯାଆନ୍ତି ଆଣ୍ଡ ସେମାନେ କ'ଣ ତାପରେ ଗଛଟା ମରିଯାଏ ଏକ୍ସଟ୍ରିମ୍ ଡ୍ରାଏ ହେଇକି। ତ ପିଲାମାନେ ଅପସନ୍ ଅପସନ୍ରେ କେଉଁଠି ଅଛନ୍ତି ଦେଖନ୍ତୁ, ଆଉ ଫାର୍ଷ୍ଟ ଆଇ ଥିଙ୍କ୍ ୟେସ୍, ବିକଜ୍ ଅଫ୍ ଡିସିକ୍ସନ୍ ଆଣ୍ଡ ମେକାନିକାଲ୍ ଡ୍ୟାମେଜ୍ ଟୁ ଦ ଟିସ୍ୟୁ, ସେଥିଲାଗି ସେ କ'ଣ ତା'ର ଗଛ ସ୍ଲୋ ଡାଉନ୍ ହେଇକି ମରିଯାଏ। ସୋ ନେକ୍ସଟ ଦେଖିବା, ୱାନ୍ ଅଫ୍ ଦ ଫଲୋଇଂ ଇଜ୍ ମୋର୍ ସୁଇଟେବୁଲ୍ ଫର୍ ଷ୍ଟଡି ଅଫ୍ ମ୍ୟୁଟେସନ୍, ପିଲାମାନେ ମ୍ୟୁଟେସନ୍ ପାଇଁ କାହା ଉପରେ ଷ୍ଟଡି କରିବା ନିହାତି ଦରକାର। ଓକେ, ଯଦି ମ୍ୟୁଟେସନ୍ ବିଷୟରେ ଆମେ ଜାଣିବା ତାହେଲେ କାହା ବିଷୟରେ ଜାଣିବା ନିହାତି ଦରକାର? ୟେସ୍ ଗାଇଜ୍, ଇଟ୍ ଇଜ୍ ହାପ୍ଲଏଡ଼, ଠିକ୍ ଅଛି। ହାପ୍ଲଏଡ଼ ଆର୍ ମୋର୍ ସୁଇଟେବୁଲ୍ ଫର୍ ମ୍ୟୁଟେସନ୍ ଷ୍ଟଡିଜ୍ ଇନ୍ ଦ ଡାଇପ୍ଲଏଡ଼୍ସ। ତ ପିଲାମାନେ ଡାଇପ୍ଲଏଡ଼୍ସ ଦ୍ୱାରା, ସରି, ଡାଇପ୍ଲଏଡ଼୍ସ ଛଡ଼ା ଯଦି ଆମେ ଦେଖିବା କି ହାପ୍ଲଏଡ଼୍ ଆଣ୍ଡ ଡାଇପ୍ଲଏଡ଼୍କୁ କମ୍ପେୟାର କରିବା, ତା ଡାଇପ୍ଲଏଡ଼୍ ଉପରେ ଷ୍ଟଡି କଲେ ଆମେ ମ୍ୟୁଟେସନ୍ ବିଷୟରେ ଜାଣିପାରିବାନି, ହ୍ୱେର୍ ଏଜ୍ ଆମର ହାପ୍ଲଏଡ଼୍ ଉପରେ ଯଦି ଷ୍ଟଡି କରିବା ୱି ୱିଲ୍ ନୋ ଏଭ୍ରିଥିଙ୍ଗ୍ ଆବାଉଟ୍ ମ୍ୟୁଟେସନ୍, ଠିକ୍ ଅଛି। ଯେଉଁଥିରେ ଆମର କ'ଣ ଡିଏନ୍ଏ ରେପ୍ଲିକେସନ୍ଠୁ ଆରମ୍ଭ କରି ଡିଲିସନ୍, ଇନ୍ସର୍ସନ୍, ରିଆରେଞ୍ଜମେଣ୍ଟ, ଏଭ୍ରିଥିଙ୍ଗ୍ ଆମେ ଜାଣିପାରିବା, ଠିକ୍ ଅଛି। ସୋ ନେକ୍ସଟ ଦେଖିବା ତା'ର ପ୍ରୋସିଜିଓର। ଲାଇକ୍ ମ୍ୟୁଟେସନ୍ କ'ଣ ଆମର ଅଲ୍ଟିମେଟଲି କ'ଣ ଦ ଓନ୍ଲି ୱେ ଇନ୍ ହୁଇଜ୍ ନ୍ୟୁ ଭେରିଏସନ୍ ଅଫ୍ କ'ଣ ଏଣ୍ଟର୍ସ ଇନ୍ ଦ ସ୍ପେସିସ୍। ପିଲାମାନେ ତ ଆମର ସ୍ପେସିସ୍ ଭିତରକୁ ତା'ପରେ ନ୍ୟୁ ଭେରିଏସନ୍ର ଡିଏନ୍ଏ ଆମର ଏଣ୍ଟ୍ରି କରେ, ସେଇଟା ଆମର କ'ଣ ମ୍ୟୁଟେସନ୍ ବୋଲି କୁହାଯାଏ, ଠିକ୍ ଅଛି। ତ ସେଇଟାକୁ ଆମର କିଏ ଦେଖେଇବ? ହାପ୍ଲଏଡ଼୍ ସେକ୍ସନ୍ ଦ୍ୱାରା ହିଁ ଆମେ ଦେଖିପାରିବା। ସୋ ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା, ପଲ୍ସେସ୍ ଆର୍ ଏ ଗୁଡ୍ ସୋର୍ସ ଅଫ୍। ତ ପିଲାମାନେ ପଲ୍ସେସ୍, ଠିକ୍ ଅଛି, କାହାର ଗୋଟେ ଗୁଡ୍ ସୋର୍ସ? ଆମେମାନେ ପ୍ରାୟ ଟାଇମ୍ ଦେଖିଥିବେ କୁହନ୍ତି କି କ'ଣ ସୁଷମ ଖାଇବା ଖାଆନ୍ତୁ ବୋଲି। ତ ଭାତ ସହିତ ମୁଁ ଆପଣଙ୍କୁ ବୋଧେ ଓଡ଼ିଶା ଜିକେ କ୍ଲାସ୍ରେ ପଢ଼େଇଛି ୟା ଫିର୍ ସ୍କିମ୍ କ୍ଲାସ୍ରେ ପଢ଼େଇଛି, ଠିକ୍ସେ ମନେ ନାହିଁ, ବଟ୍ ପଢ଼େଇଛି। ତ ଭାତ ସହିତ ଡାଲି ସହିତ, ଭାତ ସହିତ ଡାଲିର ଗୋଟେ ପରଫେକ୍ଟ କମ୍ବିନେସନ୍ ଅଛି ଗାଇଜ୍, ସେଇଟାକୁ ଆମର କ'ଣ କୁହାଯାଏ ନା ପ୍ରପର୍ ଖାଇବା ବୋଲି କୁହାଯାଏ, ସୁଷମ ଖାଦ୍ୟ ବୋଲି କୁହାଯାଏ। ସେଥିଲାଗି ଆମର କ'ଣ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସ୍କୁଲ୍ରେ ସୁଷମ ଖାଦ୍ୟ ବଣ୍ଟନ କରୁଛନ୍ତି କିଶୋରୀମାନଙ୍କୁ, କିଶୋରମାନଙ୍କୁ। ତ ବିକଜ୍ ଇନ୍ ଦ୍ୟାଟ୍ ଇଜ୍ ଏଇ ଖାଇବାଟା ଖାଇବା ନିହାତି ଦରକାର। ସୋ ପଲ୍ସେସ୍ ଆମର କ'ଣ, ମୁଁ କାହିଁକି ଏଇଟା ଆପଣଙ୍କୁ କହୁଛି, ବିକଜ୍ ଇଟ୍ ଇଜ୍ ହାଇଲି କ'ଣ ପ୍ରେଜେଣ୍ଟ ଅଫ୍ ପ୍ରୋଟିନ୍ସ। ଯେତିକି ଆମର ଡାଲି ଜାତୀୟ ଖାଦ୍ୟ ଅଛି ସେଥିରେ ଆମର ହାଇଲି ଆଭେଲେବୁଲ୍ କ'ଣ ଥାଏ ପିଲାମାନେ? ପ୍ରୋଟିନ୍ସ, ମନେ ରଖନ୍ତୁ। ସୋ ନେକ୍ସଟ ଦେଖିବା, ଲାଇକ୍ ଯେତେ ବି ଆମର ଭେଜିଟେରିଆନ୍ ଅଛନ୍ତି, ଖାସ କରିକି ମୋ ବେଷ୍ଟ ଫ୍ରେଣ୍ଡ ତ ଗୋଟେ ବହୁତ ହି ବଡ଼ ଭେଜିଟେରିଆନ୍, ନନ୍ଭେଜ୍ କେବେ ଖାଏନି, ତାକୁ ମୁଁ ସବୁବେଳେ ଚିଡ଼ାଏ, ସଜେଷ୍ଟ କରେ ଆରେ ଭେଜ୍ ଲାଇକ୍ ପନିର୍ ଆଟଲିଷ୍ଟ ଖା, ସିଏ ବି ଗାଇ ପନିର୍ ବି ଖାଏନି, ଏବେ ଆଟଲିଷ୍ଟ ପନିର୍ ବହୁତ କହି କହି ଷ୍ଟାର୍ଟ କଲାଣି। ବଟ୍ ମୁଁ କହିବି ତ ସଜେଷ୍ଟ କରିବି, ଯେଉଁମାନେ ନନ୍ଭେଜ୍ ଖାଉନା ଆଟଲିଷ୍ଟ ସେମାନେ ଯେତିକ ବି ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଅଛି, ଯେମିତିକି ଆମର ସବୁ ପ୍ରକାର ପଲ୍ସେସ୍ ଅଛି, ନନ୍ଭେଜ୍ ଖାଉନାହାନ୍ତି ସେ ଅଣ୍ଡା ତ ଆପଣ ଆଡ଼୍ କରିପାରିବେ, ଯଦି ବି କରିପାରୁନାହାନ୍ତି ସବୁ ଆପଣ ମାନେ କ'ଣ ଭେଜିଟେବଲ୍ସ, ଯେମିତି ସବୁ ଭେଜିଟେବଲ୍ସ ଇନକ୍ଲୁଡ଼୍ ଥିବା ଦରକାର। ପନିର୍ ତ ଆଟଲିଷ୍ଟ ଖାଇବେ, ଯେତେ ମିଲ୍କ ପ୍ରଡ଼କ୍ଟ ଖାଇବେ ଯେଉଁଥିରେ ଆମର କ୍ୟାଲସିୟମ୍ ବି ଲାଇକ୍ କ'ଣ ପ୍ରପର୍ଲି ବଡ଼ିରେ ମିଳିବ, ଆଜ୍ ୱେଲ୍ ଏଜ୍ କ'ଣ ଯେତେ ବି ଡାଲି ଜାତୀୟ ଖାଦ୍ୟ ଅଛି ଖାଇବେ, ସୋ ଦ୍ୟାଟ୍ ପ୍ରୋଟିନ୍ ବି ମିଳିବ। ସୋ ନେକ୍ସଟ ଦେଖିବା, ଓକେ, ଅକ୍ସିଜେନ୍, ଅକ୍ସିଜେନ୍ ଇନ୍ ଆୱାର ବ୍ଲଡ୍ ଇଜ୍ ଟ୍ରାନ୍ସପୋର୍ଟେଡ଼୍ ବାଇ ଏ ପ୍ରୋଟିନ୍ ନେମ୍ଡ। ତ ପିଲାମାନେ ଗୋଟେ ଆମ ବ୍ଲଡ଼୍ରେ ଯେଉଁ ଅକ୍ସିଜେନ୍ ଅଛି ଟ୍ରାନ୍ସପୋର୍ଟ ହୁଏ ଆମର ବଡ଼ିର ପାର୍ଟସ୍କୁ ଗୋଟେ ପ୍ରୋଟିନ୍ ଦ୍ୱାରା, ତା ନାଁ କ'ଣ ପିଲାମାନେ? ହିମୋଗ୍ଲୋବିନ୍, ଠିକ୍ ଅଛି। ହିମୋଗ୍ଲୋବିନ୍କୁ କ'ଣ କୁହାଯାଏ? ପ୍ରୋଟିନ୍ କୁହାଯାଏ। ଆମେ ବ୍ଲଡ଼୍ରେ ସବୁବେଳେ ଚେକ୍ କରନ୍ତି, ବ୍ଲଡ଼୍ ଟେଷ୍ଟ କଲାବେଳେ କୁହନ୍ତି ଆମର ହିମୋଗ୍ଲୋବିନ୍ କେତେ ଏମାଉଣ୍ଟର ଅଛି ଟିକେ ଟେଷ୍ଟ କରିକି କହିବେ। ତ ହିମୋଗ୍ଲୋବିନ୍ ଟେଷ୍ଟଟା କ'ଣ? ଇଟ୍ସ ଏ ପ୍ରୋଟିନ୍ ଟେଷ୍ଟ, ଓକେ। ସୋ ନେକ୍ସଟ ଦେଖିବା, ଓକେ, ନେକ୍ସଟ ରହୁଛି ପିଲାମାନେ କ'ଣ? ନିମ୍ଫ ଇଜ୍ ଦ ନେମ୍ ଅଫ୍ ୟଙ୍ଗ ୱାନ୍ ଅଫ୍। ପିଲାମାନେ ନିମ୍ଫ କାହାକୁ କୁହାଯାଏ, ଠିକ୍ ଅଛି, ଯେମିତି ଆମର ଲାର୍ଭା ଅଛି କାହାକୁ କୁହାଯାଏ ମୋତେ କମେଣ୍ଟ ସେକ୍ସନ୍ରେ ଜଣାଇବେ, ଠିକ୍ ଅଛି। କାହାର ୟଙ୍ଗ ଷ୍ଟେଜ୍କୁ କୁହାଯାଏ ଲାର୍ଭା। ତ ପିଲାମାନେ ସେମ୍ଲି ଆମର କ'ଣ
ବିଟିଲ୍ ଅଛି, ହାଉସ୍ ଫ୍ଲାଏ ଅଛି, କକ୍ରୋଚ୍ ଅଛି, ବଟରଫ୍ଲାଏ ଅଛି, ତ ନିମ୍ଫ କାହାର ଗୋଟେ ୟଙ୍ଗ ୱାନ୍କୁ ଯେଉଁଟାକି ଆମର କ'ଣ ଇମାଚ୍ୟୁର ଷ୍ଟେଜ୍ କୁହାଯାଏ, ମାଚ୍ୟୁର ହେଲା ପରେ ତାଙ୍କ ନାଁ ଚେଞ୍ଜ ହେଇଯାଏ, ବଟ୍ ତା'ର ଇମାଚ୍ୟୁର ପିରିୟଡ଼ରେ ତା'ର ନାଁ ଥାଏ କ'ଣ ନିମ୍ଫ ଥାଏ, ତ ପିଲାମାନେ ତା'ର ନିମ୍ଫ ଥାଏ କାହାର ନା କକ୍ରୋଚ୍ର। ଆଇ ଏମ୍ ଜଷ୍ଟ ଗିଭିଂ ୟୁ ଦ ପିକ୍ଚର। ଓକେ ଦେଖନ୍ତୁ, ଯେଉଁଟା ଦେଖନ୍ତୁ ନର୍ମାଲ କାହାକୁ ଆଡଲ୍ଟ ହେଇଯାଏ ନିମ୍ଫ ଥାଏ କେବେ, ଏଗ୍ ହେଲା, ଏଗ୍ର 6 ରୁ 7 ୱିକ୍ସ ପରେ ଯେଉଁଟା ଜନ୍ମ ହେଇଯାଏ ଏଗ୍ରୁ ଫାଟେ, ତାକୁ କ'ଣ କୁହାଯାଏ, ଫାର୍ଷ୍ଟ ନିମ୍ଫ କୁହାଯାଏ। ଛୋଟ ଛୋଟ କକ୍ରୋଚ୍ ଦେଖିଥିବେ ଘରମାନଙ୍କରେ ବୁଲନ୍ତି, ଲାଟର ସେ 9 ରୁ 13 ମନ୍ଥସ୍ ପରେ ସେମାନେ କ'ଣ ତା'ର 8 ଟାଇମ୍ସ ବଢ଼ିକି ଆଡଲ୍ଟ ହେଇଯାଆନ୍ତି, ମାନେ ନିମ୍ଫ ଏତିକି ଛୋଟ ଛୋଟ ଥାଆନ୍ତି। ପିକ୍ଚରରେ ଏଇଟା ଟିକେ ବଡ଼ ଦେଖେଇଛି ଆଜ୍ କମ୍ପେୟାର ଟୁ ଦ ଆଡଲ୍ଟ, ବଟ୍ ରିଅଲରେ ଏଇଟା ବହୁତ ଛୋଟ ଛୋଟ ଥାଆନ୍ତି। ଠିକ୍ ଅଛି, ସୋ ନେକ୍ସଟ ଦେଖିବା। ବାବରେ ଏତେ ବଡ଼ କ୍ୱେଶ୍ଚିନ୍ଟା। ଓକେ, ୱାନ୍ ଡେ ୟୁ ୱକ୍ ୱେକ୍ ୱିଥ୍ ଏ ସୋର୍ ଥ୍ରୋଟ୍ ଆଣ୍ଡ ଏ ରନି ନୋଜ୍, ଓକେ, ୟୁ ଡକ୍ଟର ଟେକ୍ସ ଏ ସ୍ୱାବ୍ ଫ୍ରମ୍ ୟୁର ଥ୍ରୋଟ୍, ସେଣ୍ଡ୍ସ ଇଟ୍ ଟୁ ଏ ଲ୍ୟାବ୍ ଆଣ୍ଡ ଟେଲିଫୋନ୍ସ ୟୁ ଦ ନେକ୍ସଟ ଡେ ଟୁ ସେ ଦଟ୍ ଆଣ୍ଟିବାୟୋଟିକ୍ ୱିଲ୍ ନଟ୍ ହେଲ୍ପ ୟୁ ଟୁ ଗେଟ୍ ବେଟର, ହ୍ୱିଚ୍ ୱାନ୍ ଅଫ୍ ଦ ଫଲୋଇଂ ଇଜ୍ ଦ ମୋଷ୍ଟ ଲାଇକ୍ଲି ରିଜନ୍ ଫର୍ ଦ ଡକ୍ଟର ଷ୍ଟେଟମେଣ୍ଟ। ତ ପିଲେମାନେ ବେସିକାଲି କୋଶ୍ଚିନ୍ଟା ବୁଝାଉଛି, ଯେଉଁମାନେ କହିଥିଲେ କି ଓଡ଼ିଆରେ ପ୍ରଶ୍ନ ପଢ଼ିବା ପାଇଁ, ତ କ'ଣ ଅଛି ଆମର କ୍ୱେଶ୍ଚିନ୍ରେ କି ଯଦି ସଡନ୍ ଆପଣ ଲାଇକ୍ କ'ଣ ସକାଳୁ ଉଠିଲେ ଆଣ୍ଡ ଆପଣଙ୍କର କ'ଣ ତଣ୍ଟି ପୀଡ଼ା ହେଇଥିବ, ଯଦି ଆମେ କହନ୍ତି କେମିତି ଟନ୍ସିଲ୍ ହେଇଛି କି ତଣ୍ଟି ପୀଡ଼ା ହେଇଛି, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଅଧିକ ଖାଇଦେଲେ, ଆଣ୍ଡ କ'ଣ ଆମର ଥଣ୍ଡା ବି ହେଇଥିବ, ତ ଆପଣଙ୍କର କ'ଣ ଲାଳ ନାକରୁ ହଉ ୟା ଫିର୍ ତଣ୍ଟିରୁ ହଉ ଟେଷ୍ଟ କରିବା ପାଇଁ ଲ୍ୟାବ୍କୁ ପଠାଯାଇଛି, ଡକ୍ଟର ସଡନ୍ ଫୋନ୍ କରିକି ଆପଣଙ୍କୁ କ'ଣ କହିଲେ ଆଣ୍ଟିବାୟୋଟିକ୍ ଖାଇଲେ ଏଇଟା କ'ଣ ଭଲ ହେବନି। ତ ପିଲାମାନେ କେଉଁ ଡିଜିଜ୍, ଠିକ୍ ଅଛି, କେଉଁ ରିଜିନ୍ ଯୋଗୁଁ ଏଇଟା ଆମର ହେଇଥାଇପାରେ, ତ ଅପସନ୍ ଦେଖନ୍ତୁ, ହାଭିଂ ୱେଟେଡ୍ ଏ ଡେ ଇଟ୍ ଇଜ୍ ଟୁ ଲେଟ୍ ଟୁ ଟେକ୍ ଆନ୍ ଆଣ୍ଟିବାୟୋଟିକ୍, ଲାଇକ୍ ବହୁତ ତମେ ଦିନଯାକ ଓଦା ହେଇକି ଅଛ, ଆଣ୍ଟିବାୟୋଟିକ୍ ଖାଇନ, ଲେଟ୍ କରିଦେଇଛ, ୟା ଫିର୍ ସରି, ୟୁ ନିଡ୍ ଆନ୍ ଆଣ୍ଟିସେପ୍ଟିକ୍ ନଟ୍ ଆନ୍ ଆଣ୍ଟିବାୟୋଟିକ୍, ଆଣ୍ଟିସେପ୍ଟିକ୍ ଦରକାର ନଟ୍ ଆଟ୍ ଅଲ୍, ୟୁ ନିଡ୍ ଟୁ ବି ଭ୍ୟାକ୍ସିନେଟେଡ୍ ଇନ୍ଷ୍ଟେଡ୍ ଅଫ୍ ଟେକିଂ ଆନ୍ ଆଣ୍ଟିବାୟୋଟିକ୍, ଠିକ୍ ଅଛି, ଅର୍ ୟୁ ଆର୍ ଇନଫେକ୍ଟେଡ୍ ବାଇ ଏ ଭାଇରସ୍। ତ ପିଲାମାନେ ଯଦି ଉପର ତିନିଟା ଭିତରୁ କିଛି ହେଇଥାନ୍ତା, ତ ଡକ୍ଟର ଅଟୋମେଟିକ୍ ଆଣ୍ଟିବାୟୋଟିକ୍ ଦେଇଦେଇଥାନ୍ତା ୟା ଫିର୍ ମେଡ଼ିସିନ୍ ଦେଇଦେଇଥାନ୍ତା, ଯଦି ମନା କରୁଛି ଦ୍ୟାଟ୍ ମିନ୍ସ ଇଟ୍ ଇଜ୍ ଏ ଭାଇରାଲ୍ ଡିଜିଜ୍, କମ୍ପଲସରି ମନେ ରହିଲା। ନେକ୍ସଟ ସିମ୍ପଟମ୍ସ କ'ଣ କ'ଣ ଅଛି ଦେଖନ୍ତୁ, ପ୍ରିଭେନ୍ସନ୍ କ'ଣ କ'ଣ ଅଛନ୍ତି ଦେଖନ୍ତୁ। ସୋର୍ ଥ୍ରୋଟ୍ ପାଇଁ ତ ମୁଁ ଆପଣମାନଙ୍କୁ କହିଦେବି ଆରାମସେ, କିଛି ନାହିଁ, ଟିକେ ହଟ୍ ୱାଟର୍ ଗଗଲିଂ କରିଦେବେ ୱିଥ୍ ସଲ୍ଟ, ଓକେ, ଆଉ ବାକି ସିମ୍ପଟମ୍ସ କ'ଣ କ'ଣ ଅଛି ଦେଖିବେ, ଦେନ୍ ଡକ୍ଟର ପାଖକୁ ଯିବେ। ଓକେ, ସୋ ନେକ୍ସଟ ଦେଖିବା, ନେକ୍ସଟ 72। ଜଷ୍ଟ ପ୍ଲାଣ୍ଟସ୍ ଦ୍ୟାଟ୍ ଗ୍ରୋ ଅଣ୍ଡର ଆଭରେଜ୍ ଟେମ୍ପରେଚର୍ ଆଣ୍ଡ ମଏଶ୍ଚର୍ ଆର୍ କଲ୍ଡ, ପିଲାମାନେ ଗୋଟେ ଆଭରେଜ୍ ଟେମ୍ପରେଚର୍ରେ ଯେଉଁ ଗଛଟା ବଢ଼େ, ଓକେ, ତାହେଲେ ତାକୁ କ'ଣ କୁହାଯାଏ, ଗୋଟେ ହ୍ୟାଲୋଫାଇଟ୍ କୁହାଯାଏ, ମଏଶ୍ଚର୍ ଇନ୍ ଦ ସେନ୍ସ ଡ୍ରାଏ ଏରିଆରେ ବି ପିଲାମାନେ ଥାଏ, ଠିକ୍ ଅଛି, ତାକୁ ହାଇଡ୍ରୋଫାଇଟ୍ କୁହାଯାଏ, ହେଲୋଫାଇଟ୍ କୁହାଯାଏ, ମେଜୋଫାଇଟ୍ କୁହାଯାଏ, ଜେରୋଫାଇଟ୍, ଜେରୋଫାଇଟ୍ ପିଲାମାନେ କ'ଣ ଆମର ଯେଉଁଟାକି ଆମର କ'ଣ ଡ୍ରାଏ ମାନେ ଏକ୍ସଟ୍ରିମ୍ଲି ଡ୍ରାଏ, ଯେମିତିକି ଆମର ମରୁଭୂମିରେ ଯେଉଁଟା ଦେଖିବାକୁ ମିଳେ, ଠିକ୍ ଅଛି, ଗୋଟେ ଏଇଟା ଆଭରେଜ୍ ଟେମ୍ପରେଚର୍ରେ ପଚାରିଛି, ହେଲା, ମାନେ ମଏଶ୍ଚର୍ ଇନ୍ ଦ କେସ୍ ବହୁତ ହି ଡ୍ରାଏ ନୁହଁ, ମଏଶ୍ଚର୍ ମିନ୍ସ ବୁଝିପାରୁଥିବେ ଆପଣ, ବାକି ମେସୋଫାଇଟ୍, ହାଇଡ୍ରୋଫାଇଟ୍, ହେଲୋଫାଇଟ୍ କେଉଁଟା ପିଲାମାନେ, ଇଟ୍ ଇଜ୍ ମେସୋଫାଇଟ୍, ଏମିତି ରିଲେଟ୍ କରିଦେବେ ମଏଶ୍ଚର୍ରୁ ମେସୋଫାଇଟ୍, କମ୍ପ୍ଲିଟ୍। କହିଦେଉଛୁ ଏଗେନ୍, ଆଭରେଜ୍ ଟେମ୍ପରେଚର୍, ଜେରୋଫାଇଟ୍ ଆପଣଙ୍କୁ କହିଲି, ହେଲୋଫାଇଟ୍ କ'ଣ ଯେଉଁଟା ସନ୍ତସନ୍ତିଆ ଜାଗାରେ ହୋଇଥାଏ ଆମର, ସରି, ହାଇଡ୍ରୋଫାଇଟ୍ଟା ହେଇଥାଏ ଆମର ସନ୍ତସନ୍ତିଆ ଜାଗାରେ, ଠିକ୍ ଅଛି, ଜେରୋଫାଇଟ୍ ଆମର କ'ଣ ମରୁଭୂମିରେ, ମେଜୋଫାଇଟ୍ କେଉଁଠି ଆଭରେଜ୍ ଟେମ୍ପରେଚର୍ରେ। ଓକେ, ମୁଭିଂ ଟୁ ଦ ନେକ୍ସଟ, ହାଇଡ୍ରୋଫାଇଟ୍, ମେଜୋଫାଇଟ୍ ଆଣ୍ଡ ଜେରୋଫାଇଟ୍ ଆପଣମାନଙ୍କୁ ଦେଖେଇ ଦେଇଛି, ଆପଣମାନେ ଦେଖିବେ, ୟା ଫିର୍ କିଛି ଡାଉଟ୍ ହେଉଛି ତ କମେଣ୍ଟ ସେକ୍ସନ୍ରେ ଜଣେଇବେ, ଆଇ ୱିଲ୍ ଡିସ୍କସ୍ ଇନ୍ ନେକ୍ସଟ କ୍ଲାସ୍, ଅଦରୱାଇଜ୍ ଆପଣ କ୍ରସ୍ ଚେକ୍ କରିଦେବେ ଥ୍ରୁ ଇଣ୍ଟରନେଟ୍। ଓକେ, ସୋ ନେକ୍ସଟ ଦେଖିବା, ହ୍ୱାଟ୍ ଇଜ୍ ନେକ୍ସଟ, ଓକେ, ଅଗ୍ଜିରେ ଡକ୍ଟିସ୍, ସରି ଗାଇସ୍, ଟିକେ ପ୍ରୋନାଉନ୍ସିଏସନ୍ ମିଷ୍ଟେକ୍ ହେଲେ ମାଫ୍ କରିଦେବେ, ଦେନ୍ ଟ୍ରାନ୍ସପରେଜେସ୍, ହାଇଡ୍ରୋଲେଜେସ୍, ଲାଇଜେସିସ୍, ଆଇସୋମେରେସ୍ ଆଣ୍ଡ ଲାଇଗେଜେସ୍ ଆର୍ ଅଲ୍ କେସ୍ କ୍ଲାସେସ୍ ଅଫ୍, ବୋଲେ ମାନେ କାହାର
ଏଇଟା ଗୋଟେ ଗୋଟେ କ୍ଲାସିଫିକେସନ କାହାର ଏନଜାଇମ୍ର ୱାଟ୍ ଇଟ୍ ଇଜ୍ ଏନଜାଇମ୍ର ଗୋଟେ ଗୋଟେ କ୍ଲାସିଫିକେସନ ହେଉଛି ଏଇ ଯେଉଁ ସବୁ ନାଁ ଗୁଡ଼ା ପଢ଼ିଲି ଅଜୀବ ଗଜୀବ ନାଁ ଠିକ୍ ଅଛି ଏଇଟା ପାଇଁ ମୁଁ ଆପଣଙ୍କୁ ଆଉ ସର୍ଟକଟ୍ ତ ଦେଇପାରିବିନି ଆପଣଙ୍କୁ ଯେମିତି ହେଲେ ଏଇଟାକୁ ଘୋଷିକି ଆସିକି ମନେ ରଖିବାକୁ ପଡ଼ିବ ସୋ ନେକ୍ସଟ ଦେଖିବା ଏର ତାର ଟାଇପ୍ସ ମୁଁ ଦେଇଛି ଲାଇକ୍ ତାର କ୍ଲାସ୍ ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ ବଟ୍ ଯେଉଁମାନଙ୍କୁ ବି ଦରକାର ଯଦି ଟିକେ ଏକ୍ସଟ୍ରା ନଲେଜ୍ ତାହେଲେ ଆପଣମାନେ ଦେଖିପାରିବେ ଲାଇକ୍ ତାଙ୍କର ଫଙ୍କସନ୍ ହାଉ ଦେ ମୁଭ୍ ଏଭ୍ରିଥିଙ୍ଗ ସୋ ହ୍ୱାଟ୍ ଇଜ୍ ନେକ୍ସଟ ମ୍ୟୁଟେସନ୍ ସୋ ଗାଇଜ୍ ହ୍ୱାଟ୍ ଇଜ୍ ମ୍ୟୁଟେସନ୍ ମ୍ୟୁଟେସନ୍ ମୁଁ ଆପଣଙ୍କୁ ଆପଣଙ୍କୁ କହିଲି ଜଷ୍ଟ ନଥିଙ୍ଗ ବଟ୍ ଏ ଚେଞ୍ଜ ଦ୍ୟାଟ୍ ଇଜ୍ ଇନହେରିଟେଡ୍ ଓକେ ଯେଉଁଟାକି ଆମର କ'ଣ ନା ଚେଞ୍ଜ ନା ଡିଏନ୍ଏ ସିକ୍ୱେନ୍ସ ଠିକ୍ ଅଛି ଗୋଟେ ଅର୍ଗାନିଜିମ୍ର ଡିଏନ୍ଏ ସିକ୍ୱେନ୍ସର ଚେଞ୍ଜକୁ କୁହାଯାଏ ଆମର ମ୍ୟୁଟେସନ୍ ଯେଉଁଟାକି ଆମର କ'ଣ ଗୋଟେ ଡିଏନ୍ଏ ରେପ୍ଲିକେସନ୍ ବି କୁହାଯାଏ ଯେଉଁଟାକି ଆମର ଡ୍ୟୁରିଂ କାହା ଦ୍ୱାରା କେଉଁ ପିରିୟଡ଼ରେ ହୁଏ ଡ୍ୟୁରିଂ ସେଲ୍ ଡିଭିଜନ୍ ଏକ୍ସପୋଜର୍ ଟୁ ଲାଇକ୍ କ'ଣ ମ୍ୟୁଟାଜେନ୍ସ ଆଣ୍ଡ ଏ ଭାଇରାଲ୍ ଇନଫେକ୍ସନ୍ ବେସିକାଲି ଆପଣ ମନେ ରଖିବେ ସେଲ୍ ଡିଭିଜନ୍ ପରେ ସେଲ୍ ଡିଭିଜନ୍ ଟାଇମ୍ରେ ହିଁ ଯେଉଁଟା ଆମର କ'ଣ ଡିଏନ୍ଏ ରେପ୍ଲିକେସନ୍ ହୁଏ ସେଇଟାକୁ ଆମର କ'ଣ ମ୍ୟୁଟେସନ୍ କୁହାଯାଏ ଆଉ କିଛି ଏକ୍ସଟ୍ରା ମନେ ରଖିବା ଦରକାର ନାହିଁ କି କନଫ୍ୟୁଜ୍ ହୁଅନ୍ତୁନି ସୋ ନେକ୍ସଟ ଦେଖିବା ଏଇଟା ସେଲ୍ ଡିଭିଜନ୍ର ପ୍ରୋସେସ୍ ଦେଖାଇଛି ଇଫ୍ ୟୁ ନିଡ୍ ଦେନ୍ ୟୁ କ୍ୟାନ୍ ଚେକ୍ ଇଟ୍ ସୋ ନେକ୍ସଟ ଦେଖିବା ପଲିନେସନ୍ ବାଇ ୱିଣ୍ଡ ଇଜ୍ କଲ୍ଡ ପିଲାମାନେ ମୁଁ ଆପଣଙ୍କୁ କହିଥିଲି ସେଲ୍ଫ ପଲିନେସନ୍ ଆଣ୍ଡ କ୍ରସ୍ ପଲିନେସନ୍ କହିଥିଲି ସୋ ଏଇଟା ଆମର ଦେଇଛି ସେମ୍ କ୍ୱେଶ୍ଚିନ୍ ଯେଉଁଟାକି କ'ଣ ପିଲାମାନେ ୱାଇଣ୍ଡ ଦ୍ୱାରା ଯେଉଁ ପଲିନେସନ୍ଟା ହୁଏ ଯେଉଁଟା ମୁଁ କ'ଣ କହିଥିଲି କ୍ରସ୍ ପଲିନେସନ୍ ସରି ସେଲ୍ଫ ପଲିନେସନ୍ ନଟ୍ କଲ୍ କ୍ରସ୍ ପଲିନେସନ୍ ତ ସେଲ୍ଫ ପଲିନେସନ୍ର ତା ଅଣ୍ଡରରେ ବି କିଛି ଗ୍ରୁପ୍ ଅଛି ଯେଉଁଟାକି କ'ଣ କାହା ଦ୍ୱାରା ହୁଏ ତ ଏଇଟା କ'ଣ କୁହାଯାଏ ପିଲାମାନେ ଆନିମୋଫିଲି ଠିକ୍ ଅଛି ସେଲ୍ଫ ପଲିନେସନ୍ ଯେଉଁଟା ଏଇଟା ଅଣ୍ଡର ସେଲ୍ଫ ପଲିନେସନ୍ ବଟ୍ କାହା ଦ୍ୱାରା ହୁଏ ତା'ର ଯେଉଁ କାରକ କିଏ ଥାଏ ପିଲାମାନେ ଆମର ୱିଣ୍ଡ ଥାଏ ତା'ର କାରକ ଥାଏ କାହାର ମିଡ଼ିୟମ୍ ଦ୍ୱାରା ହୁଏ ୱିଣ୍ଡ ମିଡ଼ିୟମ୍ ଥାଏ ତ ଏଇଟା ହେଉଛି ଆମର କ'ଣ ନା ଆନିମୋଫିଲିସ୍ ସୋ ନେକ୍ସଟ ଦେଖିବା ତ ପଲିନେସନ୍ରେ ଯେତିକି ଏଜେଣ୍ଟ ଥାଏ ପିଲାମାନେ କ'ଣ କ'ଣ ଥାଇପାରନ୍ତି ଲାଇକ୍ ଯେମିତି ଆମର ସେଲ୍ଫ ଗୋଟେ ବାୟୋଟିକ୍ ଫ୍ୟାକ୍ଟର ଥାଏ ଗୋଟେ ଆବାୟୋଟିକ୍ ଫ୍ୟାକ୍ଟର ଥାଏ ଆବାୟୋଟିକ୍ରେ କ'ଣ ଆମର ଥାଏ ୱିଣ୍ଡ ଥାଏ ୱାଟର୍ ଥାଏ ବାୟୋଟିକ୍ରେ କ'ଣ ଥାଏ ବାର୍ଡ ଇନସେକ୍ଟ ବ୍ୟାଟ୍ ଥାନ୍ତି ଏମାନେ ଥାନ୍ତି ଲାଇକ୍ ମେଜର୍ ଯେଉଁମାନେ କି କ'ଣ କଜେସ୍ କରନ୍ତି ପଲିନେସନ୍ ସୋ ନେକ୍ସଟ ଦେଖିବା ପଲେନ୍ ଗ୍ରେନ୍ସ ନେକ୍ସଟ ଏବାଉଟ୍ ପଲେନ୍ ଗ୍ରେନ୍ସ ପଲେନ୍ ଗ୍ରେନ୍ସ ଇନ୍ ପ୍ଲାଣ୍ଟସ୍ ଆର୍ ପ୍ରଡ୍ୟୁସ୍ଡ ଇନ୍ ଓକେ ପଲେନ୍ ଗ୍ରେନ୍ସ ପିଲେ ମାନେ ପ୍ଲାଣ୍ଟସ୍ର କେଉଁଠି ପ୍ରଡ୍ୟୁସ୍ ହୁଏ ନା ଫ୍ଲାୱାର୍ରେ କେଉଁଠି ମୁଁ ଆପଣଙ୍କୁ ଦେଖାଇଥିଲି ପଲେନ୍ ଗ୍ରେନ୍ସ ଆଗେନ୍ ଦେଖାଉଛି ଓକେ ପ୍ଲାଣ୍ଟର ପିଲାମାନେ କେଉଁଠି ଷ୍ଟେମ୍ ଯେଉଁଟା ସରି ଷ୍ଟେମ୍ କହୁଛି ଷ୍ଟେମେନ୍ ଷ୍ଟେମେନ୍ ଯେଉଁଟା ବଢ଼ିକି ଥାଏ ତା'ର ଗୋଟେ ପାର୍ଟରେ ଆମର କ'ଣ ପଲେନ୍ ଗ୍ରେନ୍ ଦେଖିବାକୁ ମିଳେ ଠିକ୍ ଅଛି ଯାହାଦ୍ୱାରା କି ଆମର ପଲିନେସନ୍ ପସିବଲ୍ ହୋଇଥାଏ ସୋ ନେକ୍ସଟ ଦେଖିବା ନାଇଟ୍ରୋଜେନ୍ ଇଜ୍ ଫିକ୍ସଡ୍ ଇନ୍ ଇକୋସିଷ୍ଟମ୍ ଇନ୍ ୱେଜ୍ ଷ୍ଟେଟେଡ୍ ବିଲୋ ହ୍ୱିଚ୍ ୱାନ୍ ଅଫ୍ ଦ ଫଲୋଇଂ ଷ୍ଟେଟମେଣ୍ଟ ବିଲୋ ଇଜ୍ ଫଲ୍ସ ତ ପିଲେମାନେ ଫଲ୍ସ ଅଛି କେଉଁ ଷ୍ଟେଟମେଣ୍ଟ ଆମର ବାଇ ସିଆନୋ ବ୍ୟାକ୍ଟେରିଆ ଦେଖନ୍ତୁ ନାଇଟ୍ରୋଜେନ୍ ଇଜ୍ ଫିକ୍ସଡ୍ ଇନ୍ ଇକୋସିଷ୍ଟମ୍ ଠିକ୍ ଅଛି ଇକୋସିଷ୍ଟମ୍ରେ ଆମର ନାଇଟ୍ରୋଜେନ୍ର ଆମାଉଣ୍ଟ ସବୁବେଳେ ଫିକ୍ସ ଥାଏ ଠିକ୍ ଅଛି ବଟ୍ କ'ଣ ପାଇଁ ପିଲେମାନେ ଏ ଷ୍ଟେଟମେଣ୍ଟଟା ଫଲ୍ସ ଫିକ୍ସ ଥାଏ କାହା ପାଇଁ ବାଇ ସିଆନୋ ବ୍ୟାକ୍ଟେରିଆ ଇଏ ସିଆନୋ ବ୍ୟାକ୍ଟେରିଆ ଦ୍ୱାରା ମୁଁ ଏହାର ଲାଇକ୍ ଟୋଟାଲ୍ ନାଇଟ୍ରୋଜେନ୍ ସାଇକେଲ୍ଟା ମୁଁ ଆପଣଙ୍କୁ ଦେଖେଇବି ବିଫୋର୍ ଦ୍ୟାଟ୍ ଆପଣ ଟିକେ ମନେ ରଖନ୍ତୁ କାହା ଦ୍ୱାରା ସିଆନୋ ବ୍ୟାକ୍ଟେରିଆ ଦ୍ୱାରା ଇଏ ସେଇଟା ପସିବଲ୍ ବାଇ ଇଲେକ୍ଟ୍ରିକାଲ୍ ଡିସ୍ଚାର୍ଜ ଇନ୍ ଦ ଆଟ୍ମୋସ୍ଫିୟର୍ ଇଏସ୍ ଇଟ୍ ଇଜ୍ ଅଲ୍ସୋ ପସିବଲ୍ ବାଇ ଇଣ୍ଡଷ୍ଟ୍ରିଆଲ୍ ସିନ୍ଥେସାଇଜ୍ଡ ଫର୍ଟିଲାଇଜର୍ ଇଏସ୍ ଇଟ୍ ଇଜ୍ ପସିବଲ୍ ବଟ୍ ବାଇ ଡିନାଇଟ୍ରିଫିକେସନ୍ ଏଇଟା ନୁହଁ ମୁଁ ତା'ର ଦେଖାଉଛି ଟୋଟାଲ୍ ନାଇଟ୍ରୋଜେନ୍ ସାଇକେଲ୍ ପିଲାମାନେ ଦେଖନ୍ତୁ ଯଦି ଆମେ ନାଇଟ୍ରୋଜେନ୍ ସାଇକେଲ୍ଟା ଷ୍ଟାର୍ଟ କରିବା ନାଇଟ୍ରୋଜେନ୍ ଫିକ୍ସେସନ୍ କେଉଁଠୁ ସପୋଜ୍ ଏଇଠୁ ଆପଣ ଦେଖନ୍ତୁ ଗୋଟେ ବ୍ୟାକ୍ଟେରିଆ ଅଛି ଓକେ ଏଇଠୁ ଦେଖନ୍ତୁ ନାଇଟ୍ରୋଜେନ୍ଟା ଆମର ଆଟ୍ମୋସ୍ଫିୟର୍ରେ ପ୍ରେଜେଣ୍ଟ ଅଛି ଓକେ ଦେନ୍ ଆମର ନାଇଟ୍ରୋଜେନ୍ ଫିକ୍ସେସନ୍ରେ କ'ଣ ବ୍ୟାକ୍ଟେରିଆ ଅଛି ସେଥିରୁ ଆମର କ'ଣ ନାଇଟ୍ରିଫିକେସନ୍ ହେଲା ଦେନ୍ ଆମର ଷ୍ଟାର୍ଟ ହେଲା କ'ଣ ଆସିମିଲେସନ୍ ଯେଉଁଟା ଆମର ଅଛି ଯେଉଁଟା କ'ଣ ଆବଜର୍ଭ କରେ ଗଛ କ'ଣ N2 ଦେନ୍ ଆମର ସେମ୍ ପ୍ରୋସିଜିଓରେ ସେ ଏଗେନ୍ ଗଲା ମାନେ ବାୟୋଲୋଜିକାଲ ଫର୍ଟିଲାଇଜେସନ୍ ଯେଉଁଟା ବି ହେଉଛି ଏଇଟା ବି ତା ଅଣ୍ଡର୍ରେ ଗଲା ବଟ୍ ଏଠି ଡିନାଇଟ୍ରିଫିକେସନ୍ କେଉଁଠି ଆପଣ ଦେଖିବାକୁ ପାଇବେନି କାରଣ ପ୍ରୋସିଜିଓର ତ ସେମ୍ ସେମ୍ ହେଇଗଲା ନା ତ ଅବଭିଅସ୍ଲି କାହା ଦ୍ୱାରା ହେଉନି ଅପସନ୍ ଦେଖନ୍ତୁ ଡିନାଇଟ୍ରିଫିକେସନ୍
फॉल्स कोटा अच्छी पिले मैंने बाय डीनाइट्रिफिकेशन। सो नेक्स्ट देखो तो टैलिन इज एन एंजाइम प्रोड्यूस्ड इन द पिले मैंने टैलिन गोटे टाइप रो एंजाइम ठीक अच्छे गोटे एंजाइम रो ना होची टैलिन जोटा कि हमारा कोठी प्रेजेंट थाए हमारा सैलिवरी ग्लैंड रे कोठी थाए सैलिवरी ग्लैंड रे एंजाइम टा प्रेजेंट थाए। देखो जी इमेज देखो तो गाइस जिते भी पुआ अच्छा शिल्पा सेठी को देखिक तो कन्फ्यूज हेनी एटा इमेज पाइली सो देखे या बेटर किसी पाई तो डेफिनेटली देखे था। ओके तो पे मैंने सैलिवरी कौन पैराटोइड ग्लैंड हूँ ये जोटा कि आप कौन देखी पैराटोइड ग्लैंड कौटी से जो मम्स डिजीजा हुए पैराटोइड ग्लैंड आम कौन सोलेन अफ हुए तो मम्स डिजीजा आम बडी रोहे तो पे यहाँ हूँ कौन पैराटोइड ग्लैंड सैलिवरी ग्लैंड कौन ये ही अच्छी ठीक अच्छे तो सैलिवरी अमाइलेज और टाइलिन देखु सैलिवेरी अमाइलेज और टाइलिन इज एन एंजाइम हुईज कन्वर्ट्स कौन कुक्ड स्टार्च इंटु माल्टोस तो पे मैंने यहाँ आम कौन ऑब्वियसली टाइलिन एंजाइमटा कौट थाए सैलिवेरी ग्लैंड रे हिं थाए। सो नेक्स्ट देखा ओके व्हाट इज नेक्स्ट माइकोबैक्टेरियम लेफ्री ओके जोटा आम कौन लेफ्री को डिजीज गोटे कह जाए लेप्रोसी कह जाए ठीक अच्छे कजेस लेप्रोसी जोटा आमर कौन लेखा भी है मुझे कन्फ्यूज ओके माइकोबैक्टेरियम लेफ्री हूँ गोटे कौन ना आमर गोटे वायरस ठीक अच्छे जहाद्वारा कि आम कौन ना लेप्रोसी डिजीज हुए ओके एंड कैरिनोबैक्टेरियम डायथेरिया क्या सीटा गोटे आम वायरस अच्छी जोटा कहार डिजीज हुए किए डिजीज कर कौ डिजीज कराए डिफ्थेरिया डिजीज कराए तो क्वेश्चन इज कि विब्रियोकोमा को डिजीज पे कराए तो पे मैंने विब्रियोकोमा आम कौ डिजीज कराए ना कोलेरा डिजीज कराए ठीक है रिलेट करके मन रखीदे कोमारू कोलेरा ठीक अच्छे विब्रियोकोमा। नेक्स्ट देखा बायोटिक कंपोनेंट ऑफ द एनवायरनमेंट डजेंट इनक्लूड तो पे मैंने बायोटिक कंपोनेंट एनवायरनमेंट कौनटा इनक्लूड करेनी बायोटिक कंपोनेंट ऑफ द एनवायरनमेंट डजेंट इनक्लूड सॉइल सिस्टम ठीक अच्छे कौन करेनी ना सॉइल सिस्टम को इनक्लूड करेनी गॉट इट। नेक्स्ट देखा लाइक ये तो ओवर हो गला नेक्स्ट कौन देखा जोटा कि आम इमेज अच्छे देखता एनिमल होची हमारा बायोटिक फैक्टर प्लांट होची हमारा बायोटिक फैक्टर बट सॉइल होची हमारा कौन गोटे अबायोटिक फैक्टर। सो बायोटिक कंपोनेंट ऑफ द एनवायरनमेंट डजेंट इनक्लूड सॉइल सिस्टम ओके व्हाई बिकॉज इट इज नॉन बायोटिक कंपोनेंट मीन्स नॉन लिविंग कंपोनेंट गॉट इट। आई थिंक आपण मानको क्लास भल लगी जदि भल लगी डू लाइक शेयर एंड सब्सक्राइब थैंक यू सो मच। बाकी कहार किसी कंप्लेन अच्छी एंड क्लास रे टिके कंटेंट उपरे ही फोकस करूँ मु तो अच्छी रही फोकस करी आपण नो डाउट बट कंटेंट उपरे फोकस करूँ एग्जाम आगुक आसुची सो क्रैक करी गले तो ओके थैंक यू सो मच गाइज़।